ଗାଁର ଗୋଟେ ଲୋକଟେ ମେଳାକୁ ଗଲା, ସବୁ ଦେଖିଲା, ସବୁ ଦେଖିଲା ପରେ ଦେଖିଲା ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଲାଗିଛି ଗୋଟେ ଦୋକାନରେ। ସେ ଯେମିତି ଦେଖିଦେଲା ସେ ଦର୍ପଣଟାକୁ, ତା ଛବି ଦେଖାଗଲା, କିନ୍ତୁ ସିଏ ତା ଛବି ତ କେବେ ଭଲକି ଦେଖିନାହିଁ, କାରଣ ଆଗରୁ ଦର୍ପଣ ତ ବାହାରି ନଥିଲା। ତେଣୁ ସେ ଭାବିଲା, ଆରେ ଇଏ ତ ବଡ଼ ବିଚିତ୍ର କଥା, ଇଏ ଗୋଟେ ଭିତରେ କାନ୍ଥ ଭିତରେ ଗୋଟେ ଲୋକଟେ ଅଛି, ବଢ଼ିଆ ସୁନ୍ଦର ଦୁଶୁଛି, ମୋର ଭଳିଆ ହିଁ ଦୁଶୁଛି, ଭଲ ଲୋକଟା, ଏଇଟାକୁ ନେଇଯିବା। ସିଏ ସେତେବେଳେ ମେଳାରେ ଖର୍ଚ୍ଚ କରିବା ପାଇଁ 2 ଟଙ୍କା ଧରିକି ଯାଇଥିଲା। ସେତେବେଳେ 2 ଟଙ୍କା ମାନେ ବହୁତ ମୂଲ୍ୟବାନ। ସେ ଭାଇକି ପଚାରିଲା, ଆରେ ଭାଇ, ଏଇ ଯେଉଁ ଭାଇ ସାହ ହେ ନା ୟା ପର, ଏଇ ଯେଉଁ ଲୋକଟା ଯେଉଁ ଅଛି କାନ୍ଥରେ, ୟାର ଦାମ କେତେ? ସେ କହିଲା 2 ଟଙ୍କା। 2 ଟଙ୍କା ସବୁଯାକ ପଇସା ସରିଯିବ, ହେଲେ ମଧ୍ୟ ନୂଆ ଜିନିଷଟା, ମୁଁ ତାକୁ ଘରକୁ ଧରିକି ଯିବି। କହିଲା କ'ଣ କଲା, 2 ଟଙ୍କା ଦେଇକି ସେ ଦର୍ପଣଟାକୁ କିଣିକି ଧରିକି ଲୁଚେଇକି ଧରିକି ଗଲା, ଯାଇକି ତା ରୁମ୍ରେ ରଖିଦେଲା। ରୁମ୍ରେ ରଖିଦେଇକି ସେ କ'ଣ କରୁଛି, ସୁନ୍ଦର ଭାବରେ ସେ ନୂଆର ଦର୍ପଣ ଦେଖୁଛି, ସବୁବେଳେ ନୂଆର ଦର୍ପଣଟାକୁ ଦେଖୁଛି। ହରେ କୃଷ୍ଣ କହିଲେ, ସେ ଦର୍ପଣରୁ ବି ଆବାଜ ଆସୁଛି ହରେ କୃଷ୍ଣ ବୋଲି। ସେ ଯେମିତି କହୁଛି ସେ ସେମିତି କହୁଛି, ଇଏ ଯେମିତି ଠାଣି ଦେଖୁଛି ଯେ ସେମିତି ଠାଣି ଦେଖୁଛି। କହିଲେ ବଢ଼ିଆ, ତ ବଢ଼ିଆ ଗୋଟେ ସିଷ୍ଟମ୍ ମୋ ପାଖକୁ ଆସିଲା, ଯାହା କହିଲେ ତା'ର ରିଫ୍ଲେକ୍ସନ୍ ଆସୁଛି। ଯେମିତି ମୋବାଇଲ୍ରେ ବର୍ତ୍ତମାନ ଆପଣ ହରେ କୃଷ୍ଣ କହିଲେ ସେ ବିଲେଇଟା ହରେ କୃଷ୍ଣ କହିଲେ ପିଲାମାନଙ୍କୁ ଗୋଡ଼ ଖୁସି ଲାଗୁଛି, କିନ୍ତୁ ସେଠି ଡାଇରେକ୍ଟ ସାକ୍ଷାତ ସେ କହୁଛି। ଇଏ ତ କଥା ବଢ଼ିଆ ଟିଭିଟା ହେଇଛି, ଆନନ୍ଦ ହେଇକିରି ସିଏ କ'ଣ କଲା, ଖାଲି ଦିନ ରାତି ସେ ଦର୍ପଣ ପାଖରେ ହିଁ ବସିଲା। ଏତେ ଏପଟେ ତାଙ୍କ ସ୍ତ୍ରୀ ବିରକ୍ତ ହେଲେ, ଇଏ କ'ଣ ଗୋଟେ ଧରିକି ଆସୁଛନ୍ତି, ଇଏ ଆଉ ସେ ରୁମ୍ରୁ ବାହାରୁନାହାନ୍ତି, କି ମୋ ସହିତ କଥା ନାହିଁ, କି ବାପା ସହିତ କଥା ନାହିଁ, କାହା ସହିତ ନାହିଁ, ସବୁବେଳେ ସେଇଠି ସେଇଠି କଥାବାର୍ତ୍ତା ଚଲେଇଛନ୍ତି। ଯେତେବେଳେ ସିଏ କାମକୁ ପଳେଇଲେ, ସ୍ତ୍ରୀ କ'ଣ କଲେ, ଭିତରେ ପ୍ରବେଶ କଲେ, ଯାଇକି ରୁମ୍ରେ ଦେଖିଲା, ସିଏ ଯେମିତି ଦର୍ପଣଟା କେଉଁଠି ଦେଖିଦେଇଛି, ଆରେ ଗୋଟେ ସୁନ୍ଦର ସ୍ତ୍ରୀ ଗୋଟା ଭିତରେ ଅଛି, ହଁ ମୁଁ ଜାଣିଲି, ଏଇଥିପାଇଁ ସେ ରୁମ୍ରୁ ବାହାରୁନାହାନ୍ତି ଆଉ। ଗଲା ଶାଶୁକୁ କହିଲା, କହିଲା ଜାଣିଛ ତୁମ ପୁଅ କ'ଣ କରିଛି ନା କ'ଣ, ନା ଆଉ ଗୋଟେ ସ୍ତ୍ରୀ ଆଣିକି ସେ ରୁମ୍ ଭିତରେ ରଖିଛି, ସେଇଥିପାଇଁ ସିଏ ଆଉ ମୋ ସହିତ କଥା ହେଉନି। ସେ କହିଲା, ନାଇଁ ତ ମୋ ପୁଅ ତ ଏମିତି ନୁହଁ, ନା ତୁମେ ଜାଣ ଦେଖିବ। ଗଲା ସେ ଭିତରକୁ, ସିଏ ଯେମିତି ଭିତରକୁ ଯାଇକି ବୁଢ଼ୀ କ'ଣ କଲା, ଦର୍ପଣଟା କାଢ଼ିକି ଦେଖିଲା, ଗୋଟେ ବୁଢ଼ୀ ଗୋଟେ ଅଛି ତା ଭିତରେ। କହିଲା, ଆରେ ଇଏ ବୋଉଟାକୁ ଦୁଶୁନି ବୋଧେ, ଏ ଭିତରେ ଗୋଟେ ବୁଢ଼ୀଟେ ଅଛି, ହଉ ସେ ଗୋଟେ ମାଆ ବୋଲି ଭାବିକି ଆଉ ଆଣିଥିବ, ନହେଲେ ସେବା କରୁଥିବ, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ବୁଢ଼ୀ କାହିଁକି ରଖୁଛି, ମୋ ବୋଉଟା କାହିଁକି ରଖୁଛି। ସିଏ ଯାଇକି ବୋଉ ଗାଳି କଲା, କହିଲା, ଆଲୋ ମାଆ, ସେ ତ ବୁଢ଼ୀ ଗୋଟେ ରଖିଛି, ଅସୁବିଧା କ'ଣ ଅଛି, ସିଏ ତ ମୋର ଭଳିଆ ଗୋଟେ ମାଆଟା ହେଇଥିବ, ନହେଲେ ବୁଢ଼ୀ ଗୋଟେ ରଖିଛି, ମୁଁ ନିଜେ ଦେଖିକି ଆସିଲି ଗୋଟେ ଝିଅଟେ ରଖିଛି, ଇଏ କହୁଛି ବୁଢ଼ୀ ଗୋଟେ ରଖିଛି। ଶାଶୁ ବୋଉ ଲାଗିଲେ ଗଣ୍ଡଗୋଳ, ଶ୍ୱଶୁର ଯିଏ ଆସିଲେ, କ'ଣ ହେଲା, କାହିଁ ଗଣ୍ଡଗୋଳ ଲାଗିଛ, ନା ତୁମେ ଯାଅ ସେ ପୁଅର ରୁମ୍ରେ କ'ଣ ଦେଖିକି ରଖିଛି ଦେଖିକି ଆସିବ, ମୁଁ କହୁଛି ବୁଢ଼ୀଟେ ଅଛି, ଇଏ କହୁଛି ନାହିଁ ଆଉ ଗୋଟେ ଝିଅଟେ ରଖିଛି, ତୁମେ ଯାଇକି ଦେଖିକି ଆସ। ବୁଢ଼ା ଗଲା, ବୁଢ଼ା ଗଲା ଦେଖିଲା କେଉଁଠି କ'ଣ ଅଛି, ଦେଖିଲା ସେ ଦର୍ପଣଟାକୁ ଟେକିଲା, ଗୋଟେ ବୁଢ଼ାଟେ, ଆରେ ଏଇ 2ଟା ଯାକ ମିଛୁଆ, ଏ ଭିତରେ ତ ଗୋଟେ ବୁଢ଼ାଟେ ଅଛି, ଆଉ ବୁଢ଼ାଟାକୁ ସେ ଦେଖୁଛି ମୋର ଭଳିଆ ବାପା ଗୋଟେ ଆଣିକି ରଖିଛି, ଭଲ ରଖ, ତା'ର ଅସୁବିଧା କ'ଣ ହେଲା, ଇଏ 2ଟା ଲାଗିଛନ୍ତି। ସିଏ ଆସିକି ବୁଢ଼ାକୁ ଗାଳିଦେଲା, ସିଏ କହିଲା ତୁମେ ଜାଣିଲ, ମୁଁ ଦେଖିକି ଆସୁଛି। ବୋଉ ପୁଣି ଗଲା ଦେଖିଲେ, ସେ ବୋଉ ଦେଖାଯାଉଛି, ବୁଢ଼ୀ ଗଲା ଦେଖିଲେ, ବୁଢ଼ୀ ଦେଖାଯାଉଛି, ବୁଢ଼ା ଗଲା ଦେଖିଲେ, ବୁଢ଼ା ଦେଖାଯାଉଛି, କାହାର ମତ କାହାକୁ ପଡ଼ୁନାହିଁ, କିନ୍ତୁ ଯିଏ ବି ଦେଖୁଛି ତାରି ମୁହଁଟି ହିଁ ଦେଖାଯାଉଛି। ଶେଷରେ ତାଙ୍କର ଗଣ୍ଡଗୋଳ ହେଲା, ପାଟିତୁଣ୍ଡ ହେଲା, ଶେଷ ପୁଅ ଆସିଲା, ପୁଅକୁ କହିଲେ କି ତୁ କ'ଣ ଏମିତି କରୁଛୁ। ବୋଉ କହିଲା ତୁମର ଭଳିଆ ଝିଅ ଗୋଟେ ରଖିଛୁ ସେଥିପାଇଁ ମୋ ସହିତ କଥା ହେଉନୁ, ବୁଢ଼ୀ କହିଲା ମୋର ଭଳିଆ ମାଆ ଗୋଟେ ରଖିଛୁ ସେଥିପାଇଁ ମୋ କଥା ହେଉନୁ, ବୁଢ଼ା କହିଲା ମୋର ଭଳିଆ ବୁଢ଼ା ଗୋଟେ ଆଣିଛୁ ସେଥିପାଇଁ କଥା ହେଉନୁ। ସେ କହିଲା ନାଇଁ ତ ମୋର ଭଳିଆ ଗୋଟେ ପୁଅଟେ ମୁଁ ଆଣିଛି, ଆଣିଲେ ସିଏ ଯେତେବେଳେ ଦେଖୁଛି ତା ମୁହଁ ଦେଖୁଛି, ଦେଖୁନୁ ଦେଖିଲା ବେଳେ ତା ମୁହଁଟା ଦୁଶୁଛି, ମାଆଙ୍କୁ ଦେଖିଲା ଦେଖୁନୁ ତା ମୁହଁଟା ଦୁଶୁଛି, ଯିଏ ଦେଖୁଛି ସିଏ କହୁଛି ମୋ କଥା ଠିକ୍ କିନ୍ତୁ ଆୟ କଥା ଭୁଲ। ଏମିତି ଏଇ ଝିକା ପିଲା ଝିଲିକା ପିଲାର ଦର୍ପଣଟା ପଡ଼ିକି ଢଡ଼ାଗନା ଭାଙ୍ଗିଗଲା, ଯେମିତି ଭାଙ୍ଗିଗଲା ଗୁଣ୍ଡ ଗୁଣ୍ଡ ହୋଇଗଲା, ସେଇ ଛୋଟ ଛୋଟ କାଚରେ ଯିଏ ଦେଖିଲା ତା ମୁହଁ ହିଁ ଦେଖାଗଲା, ସବୁ ସମସ୍ତଙ୍କୁ ମୁଁ ସେଇଠି କାଟିବା ଟିକି ଟିକି କରିକି ଦେଖାଗଲା। ତ ଏଇ ଭାବରେ ସେ ଦର୍ପଣଟା ଯେତେବେଳେ ଭାଙ୍ଗିଗଲା, ସମସ୍ତଙ୍କର ସଂଶୟ ଦୂର ହୋଇଗଲା ଯେ ବାସ୍ତାର ଭିତରେ କିଛି ନାହିଁ, ଖାଲି କାଠଟା। ତ ସେଇଭଳିଆ ବର୍ତ୍ତମାନ କ'ଣ ହେଉଛି ନା, ଆମର ହୃଦୟରେ ଭଗବାନ ସୁନ୍ଦର ରୂପରେ ବାସ କରୁଛନ୍ତି, କିନ୍ତୁ କେଉଁ ରୂପରେ ବାସ କରୁଛନ୍ତି ତାଙ୍କୁ ଆମେ ଠିକ୍ ଭାବରେ ଜାଣିପାରୁନାହୁଁ। ଯିଏ ଯେଉଁ ରୂପରେ ଭାବୁଛି ସେଇ ରୂପରେ ଦେଖୁଛି, ସେ ଭାବୁଛି ଗଣେଶ ରୂପରେ ଅଛନ୍ତି, ସେ ଭାବୁଛି ହଁ ଦେଖୁଛି ଗଣେଶ ହିଁ ଭଗବାନ, ସେ କହିଲେ ନାଇଁ ତ
ହେ ତ ଶିବ ହିଁ ଭଗବାନ। ସେ କହିଲା ନାଇଁ ତ ହନୁମାନ ହିଁ ଭଗବାନ, ଯିଏ ଯେଉଁ ରୂପରେ ତାଙ୍କୁ ଦର୍ଶନ କରୁଛି ସେ ସେଇଟାକୁ ଭଗବାନ ବୋଲି ତାଙ୍କୁ ଉପସ୍ଥାପନ କରୁଛନ୍ତି। କିନ୍ତୁ ବାସ୍ତବରେ ବ୍ରହ୍ମ ହିଁ ଏକ, ଏ କୃଷ୍ଣ ତୁ ଭଗବାନ ସ୍ୱୟଂ କେବଳ ଭଗବାନ, କୃଷ୍ଣ ହିଁ ଭଗବାନ ଅଟନ୍ତି, ଆଉ ବାସ୍ତବରେ କି ଭଗବତ ପଦକୁ ନେଇପାରିବେ ନାହିଁ। ତେଣୁ ଆମେ ସମବାନ ସମସ୍ତେ କୃଷ୍ଣଙ୍କର ଭକ୍ତ ହେବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଏବଂ ଭଗବାନଙ୍କ ବିଷୟରେ ଜଣାଇବା ପାଇଁ ସାଧୁମାନେ ଆମ ନିକଟକୁ ଆସୁଛନ୍ତି, ଜଣାଇବେ ତାଙ୍କ ମୁଖରୁ ଆମେ ଦୁଇ କଥା ପତ୍ର ଶୁଣିବା, ଶୁଣିଲେ ଆମେ ଉପକୃତ ହେବା। ଅଧିକରୁ ଅଧିକ କେମିତି ଭଜନ ହେବ ନିରପରାଧ ଭାବରେ, ଗାଁରେ ଯେତିକି ଭକ୍ତ ଅଛନ୍ତି ଆହୁରି କେମିତି ଭକ୍ତମାନଙ୍କ ସଂଖ୍ୟା ବଢ଼ିବ, ଏହିପରି ଭାବରେ ଆମ ଭିତରେ କେମିତି ଏକତା ବଢ଼ିବ, ଏ ବିଷୟରେ ପୂଜ୍ୟପାଦ ମହାରାଜ ଆମକୁ କିଛି ଶ୍ରବଣ କରାଇବେ। ଚାଲନ୍ତୁ ଆମେ ତାଙ୍କ ମୁଖରୁ ଶ୍ରବଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦୁଇଟା ଚ୍ୟାନେଲ ବାଲା ହେଇଛନ୍ତି ବନ୍ଦେ ଗୁରୁ ନିଶ ଭକ୍ତ ନିଶ ମିଶା ବତାରକ ତତ୍ପ୍ରକାଶାଂଶ ତତ୍ଶକ୍ତି କୃଷ୍ଣ ଚୈତନ୍ୟ ସଜ୍ଞକ ନମୋ ଇଷ୍ଟପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନି ଗୌରବାଣୀ ପ୍ରଚାର ଦୃଢ ସଂକଳ୍ପ ମୂର୍ତ୍ତୟେ କୃଷ୍ଣ ଶକ୍ତି ସ୍ୱରୂପ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମିନି ଜୟ ରୂପ ସନାତନ ଭଟ୍ଟ ରଘୁନା ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନା ଶ୍ରୀ ଚୈତନ୍ୟ ମନ ବିଶ୍ୱଂ ସ୍ଥାପିତଂ ଜେନ ଭୂତଲେ ସ୍ୱୟଂ ରୂପଂ କଦା ମୟଂ ଦଦାତି ସ୍ୱପଦାନ୍ତିକଂ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବଦେବ ମୋର ଗୁରୁପାଦ ପଦ୍ମ ନିତଲା ପୃଷ୍ଣ ବିଷ୍ଣୁପାଦ ଅଷ୍ଟତ୍ର ସତଶୀଲ ଭକ୍ତି ବୈଭବ ପୁରୀ ବିଷୟ ମହାଜଙ୍କ ଚରଣ କମଳ ଶ୍ରେଷ୍ଠାନ୍ତ ପ୍ରଣିପାତ ତାଙ୍କର ଅଧିକର ପ୍ରାର୍ଥନା କରି ଜଗଦ୍ଗୁରୁ ଶିଲ ଭକ୍ତି ସିଦ୍ଧାନ୍ତ ଶ୍ରେଷ୍ଠ ସିଂହ ପ୍ରଭୁପାଦ ରାତୁଲ ଶ୍ରେଷ୍ଠାନ୍ତ ପ୍ରଣିପାତ ତାଙ୍କର ଅଧିକର ପ୍ରାର୍ଥନା କରି ଶିକ୍ଷାଗୁରୁ ପରମରତ୍ନ ଶିଲ ଭକ୍ତି ବିଚାର ବିଷ୍ଣୁ ବିଶ୍ୱଙ୍କ ଶ୍ରେଷ୍ଠାନ୍ତ ପ୍ରଣିପାତ ତାଙ୍କର ଅଧିକର ପ୍ରାର୍ଥନା କରି ମଞ୍ଚାସୀନ ସତୀର୍ଥ ଶ୍ରୀପାଦ ସନ୍ତୋଷ ପ୍ରଭୁ ସତୀର୍ଥ ବୃନ୍ଦ ବୈଷ୍ଣବ ବୃନ୍ଦ ବୈଷ୍ଣବ ବୃନ୍ଦ ମାତୃମଣ୍ଡଳୀ ଗ୍ରାମବାସୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣକୁ ଲାଭାଞ୍ଚିତ ଷଷ୍ଠ ପ୍ରଣିପାତ ହେତୁ ପ୍ରାର୍ଥନା କରି
ଆମର ଗୁରୁ ମହାରାଜଙ୍କର ଜନ୍ମତିଥି ଉପଲକ୍ଷେ କୋତ୍ପାଡ଼ କେନ୍ଦୁଗୁଡ଼ା ସ୍ଥିତ ଆଶ୍ରମ ଯେଉଁ ଅଛି ସେଇଠି ସାତ ଦିନ ଭାଗବତ କଥା ହେଇଥିଲା, କିଏ କିଏ ବି ଯାଇଥିବେ ଗାଁର। ଏଇ ମାଟି ସହିତ ଏଇ ଯେଉଁ ବୈଷ୍ଣବ ସମ୍ପ୍ରଦାୟର ସମ୍ବନ୍ଧ ବହୁତ ଦିନର, ବହୁତ ଦିନ ପୂର୍ବେ ଆମେ ଆସିଥିଲୁ। ଯଦିଓ ଗାଁର ନାଁ ଅନୁସାରେ ଆମକୁ ଆସନା ବୋଲି କହୁଛନ୍ତି ସମସ୍ତେ, ଆମେ ଆସିବୁ ଆଗା, ମନା ନାହିଁ। ଯେତେ ମନା କଲେ ଆମେ ଆସିବୁ। ସମୟ ଥିଲା, ଆମେ ଯେତେବେଳେ ପରିକ୍ରମା କରିଥିଲୁ ବହୁତ ସୁନ୍ଦର ଥିଲା ପରିସର। ଗୋଟେ ସମୟ ଥିଲା ଆମ ସମସ୍ତ ମନ ଭିତରେ କୋତ୍ପାଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ମାନେ ଆସନାଗାର ନାଁଟା ଥିଲା। ପ୍ରାୟ ବୈଷ୍ଣବ ମୁଖରେ ଏତେ ସୁନ୍ଦର ସୁନ୍ଦର ପିଲାମାନେ ସବୁ ତିଳକ କରିକି 30-40 ସବୁ ବୈଷ୍ଣବ ମାନେ ସମସ୍ତେ ଏକତ୍ରିତ ହୋଇଥିଲେ। କିନ୍ତୁ କାଲି ଯେଉଁ ଦେଖିଲୁ ଯେମିତି ସବୁ କିଛି ପୋକ ଖାଇଦେଇଛି, ସବୁ କିଛି ତ ଗୋଟେ ଗଡ଼ବଡ଼ ହୋଇଛି। ଏ ମାଟି ଏମିତି କ'ଣ ନା, ଯେଉଁମାନେ ଯାଇଛନ୍ତି ସାଧୁ ହେବା ପାଇଁ ତାଙ୍କୁ ଗାଁ ଲୋକ ପରିବାର ଲୋକ ଆସନା କଲେ ସେମାନେ ଆସିଯାଇଛନ୍ତି, ନାଁଟାକୁ ଚେଞ୍ଜ କରିଦେବା କଥା ଗାଁର। କ'ଣ କରିବା, ବହୁତ ଦିନ ତଳେ ଆମେ କେତେ ବର୍ଷ ତଳେ ଆସିଥିଲେ ଯେ ଏଇଠି ପ୍ରୋଗ୍ରାମ୍ ହୋଇଥିଲା, 15 ବର୍ଷ ତଳେ ପ୍ରୋଗ୍ରାମ୍ ହୋଇଥିଲା, ଆସିଥିଲୁ ଆମେ ପରିକ୍ରମା କରିଥିଲୁ ପୁରା। ସେ ପରିକ୍ରମା ଏବେ ମନେ ଅଛି, ପ୍ରତି ଘରେ କୁମ୍ଭ କଳସୀ ଡାଳି ଦୀପ ଜାଳିକରି ସେ 3-4 ଜଣ ସନ୍ନ୍ୟାସୀ ଆସିଥିଲୁ, ମହାରାଜ ବଡ଼ ମହାରାଜ ସବୁ ଆସିଥିଲେ କିଏ କିଏ। ବହୁତ ସୁନ୍ଦର ପରିବେଶ ଥିଲା, ଦେଖିକି ଖୁସି ଲାଗୁଥିଲା। କିନ୍ତୁ କାଲି ଯେଉଁ ପ୍ରକାର ଦୁରାବସ୍ଥା ଦେଖିଲୁ, କୁହନି ଦୁଃଖ କାହୁ କହିବା, କାହାରେ କହିବ ଦୁଃଖ କେହି ବା ଶୁଣିବା। କଳିର ପ୍ରଭାବ ହଉ କି ଆମର ନିଜର ଭୁଲ ହଉ, ତଥାପି ଏବେ ବି ସମୟ ଅଛି। ଦେଖନ୍ତୁ, ସକାଳେ ଫୁଟିଥିବା ଫୁଲଟା ସେ ମନ୍ଦିରକୁ ଯିବ କି ମଶାଣିକି ଯିବ ସେ ଜାଣେନି, କାହିଁକିନା କେତେ ମନ୍ଦିରକୁ ନେଇଦିଅନ୍ତି, କେତେ ମରିଗଲା ପରେ ମଢ଼ ଉପରେ ପକାନ୍ତି। ସକାଳେ ଫୁଟିଥିବା ଫୁଲ ମନ୍ଦିରକୁ ଯିବ କି ମଶାଣିକି ଯିବ ସେ ଜାଣେନି। ଜୀବନ ଯେଉଁ ପୁଷ୍ପ ଅଛି ପ୍ରତି ଜଳୁଛି, କେତେବେଳେ ଲିଭିଯିବ ତାର ବି କେହି ଜାଣିନାହାନ୍ତି। ତେଣୁ ସମୟ ଥାଉ ଥାଉ, ବେଳ ଥାଉ ଥାଉ, ବନ୍ଧ ବାନ୍ଧିବା ଦରକାର। କେତେବେଳେ ମରିଯିବା ଆମେ, ଜୀବନର କ'ଣ ଠିକ ନାହିଁ। ଯେଉଁମାନେ ସଂଘର୍ଷ କରୁଛନ୍ତି ବଞ୍ଚିଯିବି ବୋଲି, ତାଙ୍କର ଇଚ୍ଛା ପୂର୍ଣ୍ଣ ନ ହେବାରୁ ମରିଯାଉଛନ୍ତି ସେମାନେ। ତେଣୁ ବୁଦ୍ଧିମାନ ତାକୁ କୁହାଗଲା, ସମୟ ଥାଉ ଥାଉ ଆମର ମଣିଷ ଜୀବନର ଯେଉଁ ଲକ୍ଷ୍ୟ, ଯେ ସୁଖ ଶାନ୍ତି ଆନନ୍ଦ, ସେଥିପାଇଁ ଚେଷ୍ଟା କରିବା ଦରକାର। ବୁଦ୍ଧିମାନ ତାକୁ କୁହାଯିବ। ତେଣୁ ଏ ଯେଉଁ ସାଧୁ ସନ୍ତମାନେ ଆସୁଛନ୍ତି, ମଠ ମନ୍ଦିର ତିଆରି ହୋଇଛି, ଗୀତା ଭାଗବତ ରାମାୟଣ ସବୁ କରୁଛନ୍ତି, ଏକାଦଶୀ କରୁଛନ୍ତି, ତିଳକମାଳି, ସେ ଯେତେ ସାହା ସବୁ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଉଛି ଆମେ ଜଗତରେ ଯେତେ ଯାହା ଚେଷ୍ଟା କଲେ ଆମକୁ ସୁଖ ମିଳିବନି, ଯେତେ ଯାହା କଲେ ହେଲେ ଏକମାତ୍ର ଭଗବାନଙ୍କର ଚିନ୍ତନ କରିବା ଦରକାର। ତେଣୁ ସେଇମାନେ ଚତୁର ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କର ସେବା କରନ୍ତି, ଭଗବାନଙ୍କର ନାମ କୀର୍ତ୍ତନ ଜପ କରନ୍ତି, ସେମାନଙ୍କ ଜୀବନଟା ଯେମିତି ଗଛରେ ଫୁଟିଥିବା ଫୁଲଟା ମନ୍ଦିରକୁ ଯାଏ, ସେମାନଙ୍କ ଜୀବନଟା ସାର୍ଥକ ହେବ। କିନ୍ତୁ ଯେଉଁମାନେ ଜୀବନବ୍ୟାପୀ ଭଗବାନ ସହିତ କୌଣସି ସମ୍ବନ୍ଧ ଯେଉଁମାନଙ୍କର ନାହିଁ, କେବେ ଭଗବାନଙ୍କ ନାମ ନେଉନାହାନ୍ତି, କେବେ ଭଗବାନଙ୍କ ମନ୍ଦିରକୁ ଯାଉନାହାନ୍ତି, କେବେ କଥା ଶୁଣିବା ସତ୍ସଙ୍ଗରେ ଆସୁନାହାନ୍ତି, ତାଙ୍କ ଜୀବନଟା ଗଛରେ ଫୁଟିଥିଲା ଫୁଲଟା କିନ୍ତୁ କେଉଁ ଠାକୁର ସେବାରେ ଲାଗିଲାନି, ସେ କେଉଁଠି ଲାଗିଲା, ମଢ଼ ମରିଗଲା ପରେ ତା ଉପରେ ଫୁଲ ବିଞ୍ଛା ଗଲା, ସେ ଫୁଲଟା ସେଇଠି ଲାଗି ବ୍ୟବହାର ହେଲା। ସେଇ ପ୍ରକାର ଏତେ ସୁନ୍ଦର ମଣିଷ ଜୀବନ ଭଗବାନ ଦେଇଛନ୍ତି, ଭିତରେ ଅଛନ୍ତି, ସବୁଠି ଅଛନ୍ତି, ବିଗ୍ରହରେ ଅଛନ୍ତି, ଆମକୁ ବୁଦ୍ଧି ବି ଦେଇଛନ୍ତି, କିନ୍ତୁ ଆମେ କ'ଣ କରୁଛେ, ପଶୁମାନଙ୍କ ସଦୃଶ ଭଳି ଆମେମାନେ ସବୁ ଖାଲି କର୍ମ କର୍ମ କରୁଛେ, ମରୁଛେ ସବୁ। ଏଇ ହେଉଛି ଆମର ଦୁର୍ଭାଗ୍ୟ କୁହାଗଲା। ତେଣୁ ଭଗବାନ ଦେଖନ୍ତୁ ଯାହାକୁ ଯେମିତି ରଖିଛନ୍ତି ଭଲରେ ରଖିଛନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ କୁହାଯାଇଛି, ଭଗବାନ କାହାର କେବେ ଅନିଷ୍ଟ କରିନାହାନ୍ତି। ଆମେ ବୁଝିପାରୁନେ ଭଗବାନ କେତେ କରୁଣାମୟ, କେତେ ମଙ୍ଗଳମୟ, ସେ କି ପ୍ରକାର ଆମ ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ଅନ୍ୟକୁ ଦ୍ୱାହି ଦେଉଛେ, ଦୋଷାରୋପ କରୁଛେ, ନିନ୍ଦା କରୁଛେ, କିନ୍ତୁ ଠିକ୍ ନୁହେଁ, ଆମକୁ ଯେଉଁଠି ଯୁବାବ ରଖାଯାଇଛି ଭଗବାନ ଠିକ୍ କରିଛନ୍ତି। ସେଥିପାଇଁ ମହାତ୍ମାମାନେ ଗୋଟେ ଗଳ୍ପ କୁହନ୍ତି, ଗୋଟେ ଗାଁରେ ଗୋଟେ ଭକ୍ତ ଥିଲେ, ମନ୍ଦିର ଥିଲା, ମନ୍ଦିରରେ ବି ଗୋଟେ ଭକ୍ତ ଅଛନ୍ତି, ଯେ ଜଣେ ଭଲ ଭକ୍ତ,
ସେ ଭକ୍ତ ଥରେ କ'ଣ କଲେ, ବହୁତ ଜୀବନସାରା ଭଜନ କରୁଛନ୍ତି ସେ, ଭଗବାନ ଖୁସି ହେଇଗଲେ, ଇଏ ସବୁବେଳେ କାନ୍ଦୁଥିବାର ସେ ଭକ୍ତର ମନରେ ଗୋଟେ ଭାବନା ଆସିଗଲା। ଭଗବାନ କହିଲେ ତୁମକୁ କ'ଣ ଦରକାର? ଇଏ କହିଲେ ପ୍ରଭୁ ମୁଁ ଦେଖିଲି ଆପଣ ପୁରା ଟେନସନରେ ନାହାନ୍ତି, ଆମେ ସବୁ ସାରା ସଂସାର ସବୁ ଟେନସନରେ ମାନେ ଚିନ୍ତା କରିକରି ମରୁ, ଦୁନିଆ ଲୋକ କେତେ ଚିନ୍ତା କରୁଛନ୍ତି, ମୁଁ ଦେଖିଲି ଆପଣ ଜଣେ କିଛି ଚିନ୍ତା ନାହିଁ, ଆରାମରେ ଭୋଗ ଦେଲେ ଖାଇ ଦେଉଛନ୍ତି, ଛିଡ଼ା ହେଇଛନ୍ତି ବାସ। ଇଏ କହିଲେ ମୁଁ କ'ଣ ଚିନ୍ତାରେ ନାହିଁ? ନାହିଁ ମୋତେ କାହିଁ ବିଶ୍ୱାସ ଲାଗୁନି ଆପଣ ଚିନ୍ତା କରୁଛନ୍ତି। ଭକ୍ତ ବି ସରଳ ଥିଲା। ଭଗବାନ କହିଲେ ତାହେଲେ କ'ଣ କରିବା? ଭକ୍ତ କହିଲେ ଗୋଟେ କାମ କରନ୍ତୁ, ଆମେ ସଂସାରୀ ଲୋକ କେତେ କଷ୍ଟରେ ଅଛୁ, କେତେ ଚିନ୍ତାରେ ଅଛୁ, ଆପଣ କ'ଣ ବୁଝିବେ? ଆପଣ ତ ଭଗବାନ ହେଇଛନ୍ତି, ତେଣୁ ଆପଣ ସଂସାରକୁ ଆସିଯାଆନ୍ତୁ, ମୋ ରୂପ ଧାରଣ କରନ୍ତୁ, ମୁଁ ଆପଣଙ୍କ ସିଟ୍ରେ ବସି ପଡ଼ି ମୁଁ ଭଗବାନ ହେଇଛି। ଭଗବାନ ହସିଲେ, ଆଚ୍ଛା ଠିକ୍ ଅଛି, ଭଗବାନ ସେ ଭକ୍ତ ରୂପ ହେଇଗଲେ, ଭକ୍ତ ଭଗବାନ ରୂପ। ଭଗବାନ କହିଲେ କିନ୍ତୁ କିଛି କହିବୁନି, ଗୋଟେ ସର୍ତ୍ତ, ମୁଁ ଯେମିତି କାହାକୁ କିଛି କୁହେନି ସେ ଚୁପଚାପ ଛିଡ଼ା ହେଇଥାଏ, ତୁ ମୋତେ ସେ ଚୁପଚାପ ଛିଡ଼ା ହେବୁ, କିଛି କହିବୁନୁ କାହାକୁ। ଇଏ କହିଲେ ହଁ ପ୍ରଭୁ ମୁଁ କାହିଁ କହିବି, ଆରାମରେ ଖାଉଥିବି, ଛିଡ଼ା ହେବି, ମୋର କ'ଣ ଦରକାର, ଭଗବାନ ହେଇଛି। ତା'ପରେ ଦିନ ଭଗବାନ ବାହାରକୁ ଆସିଗଲେ, ଇଏ ଭଗବାନଙ୍କ ବେଶ ଧାରଣ କରି ମନ୍ଦିର ଭିତରେ ଛିଡ଼ା ହେଇଗଲା। ମନ୍ଦିର ଖୋଲାଗଲା, ଗୋଟେ ସେଟ୍ ଗୋଟେ ଆସିଲା, ବଡ଼ ଧନୀ ଗୋଟେ, ସେ କ'ଣ କମ୍ପାନୀ ଫମ୍ପାନୀ ଖୋଲିବ, ସେ ଆସି ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କ କୃପାରୁ ବହୁତ ବଡ଼ ଧନୀ ହେଲି, ବହୁତ କିଛି ମିଳିଲା, ବହୁତ ଇଏ ମିଳିଲା, କିନ୍ତୁ ମୋର ଗୋଟେ ଶେଷ ଇଏ ବିରାଟ ଗୋଟେ କମ୍ପାନୀ ଖୋଲୁଛି, ପ୍ରଭୁ ଯେମିତି ଆପଣ ଆସି କୃପା କରନ୍ତୁ, ବହୁତ ଲାଭ ବି ହେବ, ଯେମିତି ସେଥିରେ ମୁଁ ଆପଣଙ୍କୁ ପୁରା ଯାହା ଲାଭ ଆପଣଙ୍କ ସେବାରେ ଖର୍ଚ୍ଚ କରିବି, ଏମିତି କହିକି ସେ ପ୍ରଣାମ କରି ଚାଲିଗଲା। ଗଲା ସମୟରେ କ'ଣ ହେଇଛି, ତା ପକେଟରୁ ପଇସା ଆଉ ପଡ଼ିଗଲା, ମେଞ୍ଚେ ପଇକାଟା ବଣ୍ଡିଲ ଧରିଥିଲା ପଡ଼ିଯାଇଛି। ତା'ପରେ ଗୋଟେ ଲୋକ ଆସିଛି, ସେ ଆଖି ମୁଁ ଯେଉଁ ଆସିଛି, ଭଗବାନ ପ୍ରାର୍ଥନା କରୁଛି, ହେ ପ୍ରଭୁ କ୍ଷମା କୃପା କରନ୍ତୁ, ମୁଁ ଗରିବ ଲୋକ, ମୋ ଝିଅଟା ବାହାଘର ହେବ, କ'ଣ କରିବି, ଋଣ ତ ହେତିକି ହେଇଯାଇଛି, ସୁଝିପାରୁନି, ବାହା ନହେଲେ ଉପମାନ ହେଉଛି, ଆପଣ ମୋର ସାହା ଭରସା, କିଏ ମୋତେ ସାହା ହେବ, ଏଇ ପ୍ରକାର କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ଯେତେବେଳେ ଦଣ୍ଡତ କଲା, ଉଠି ଦେଖିଲା ପଇସା ପଡ଼ିଛି, ସେଠି ପଇସାଟା ଧରିଦେଲା, କହିଲା ବା ସରକାର ଏତେ ଭଗବାନ, ମୁଁ ଭାବୁଥିଲି ଆପଣ ପ୍ରକୃତିରେ ଅନ୍ତର୍ଯ୍ୟାମୀ, ଦୁଃଖ ଜାଣନ୍ତି ଆପଣ, ସାଙ୍ଗେ ସାଙ୍ଗେ ଦେଇଦେଲେ ନା, ଗଣିଲା ବହୁତ ପଇସା, ବା ଭଗବାନ ଯାହାକୁ ଦେବେ କ'ଣ ନ ଦିଅନ୍ତି। କହିଲେ ଆପଣ ପ୍ରଭୁ ମୁଁ ମୋ ଜୀବନ ସାରା ଆପଣଙ୍କ ପାଖକୁ ଆସିଥିବି, ସେ କହିଦେଇ ପଳେଇଲା। ତା'ପରେ ଗୋଟେ ନାଉରିଆ ଗୋଟେ ଆସିଲା, ନାଉରିଆ ଆସି ପ୍ରାର୍ଥନା କରୁଛି, ହେ ପ୍ରଭୁ ତିନି ଚାରି ଦୁଇ ଦିନ ହେଲା କିଛି ଘରେ ଖାଇବାକୁ ନାହିଁ, ମୁଁ ଆଜି ଟିକିଏ ଦୂରକୁ ଯିବା ପାଇଁ ଚାହୁଁଛି, ବୋଇତ ଧରିକି ମାଛ ଫିସି ମାଛ ଇଏ କରିବା ପାଇଁ, ଯାହା କିଛି ମୋର ବେପାର କରିବା ପାଇଁ, ଆପଣ କୃପା କରନ୍ତୁ ଯେମିତି ମୁଁ ସୁସ୍ଥରେ ଫେରି ଆସିବି, ମୋ ପରିବାର ଅପେକ୍ଷା କରିଛନ୍ତି। ଏତିକି କହି ସେ ଏତି ପ୍ରାର୍ଥନା କରୁଛି, ସେ ସମୟରେ ଦେଖା ହେଲା ପୋଲିସ ଗାଡ଼ି ଗୋଟେ ଛିଡ଼ା ହେଲା, ପୋଲିସ ଗାଡ଼ିରୁ ପୋଲିସ ଓହ୍ଲେଇଛି, ସେ ସେଟ୍ଟା ଓହ୍ଲେଇଛି, ସେ ସେଟ୍ କହିଲା ଦେଖ ଦେଖ ତ ଏଇଟା ଏକା ଚୋରି ହେଇଗଲା, ବର୍ତ୍ତମାନ ମୁଁ ଏଇ କିଛି ସମୟ ପୂର୍ବରୁ ମୁଣ୍ଡିଆ ମାରିକି ଯାଇଛି ଠାକୁରଙ୍କୁ, ଏ ଲୋକଟା ପ୍ରବେଶ କରିଛି, ଇଏ ତ ନେଇଛି। ସେ ପୋଲିସ କିଛି ବୁଝିଲାନି, ତାକୁ ଟାଣି ଟାଣି ନେଇଗଲା। ସିଏ କ'ଣ କହୁଛ? ସେ କାନ୍ଦୁଛି, କହୁଛି ମୁଁ ପ୍ରକୃତରେ କିଛି ନୁହେଁ, ମୁଁ ନାଉରିଆ ଗୋଟେ ନା ଚଲୁ ଚଲେ, ଭଗବାନଙ୍କୁ ପ୍ରାର୍ଥନା କରି ଆସୁଥିଲି, ମୁଁ ପ୍ରକୃତରେ ପଇସା କଥା ଦେଖିନି କି ଜାଣିନି, ମୋତେ ମିଛରେ କାହିଁ ଦୋଷାରୋପ କରୁଛ? ସେ ସେଟ୍ କଲା ନାହିଁ ତ ବର୍ତ୍ତମାନ ତ ମୁଁ ଯାଇଛି ଆସି ମଝିରେ ଆଉ ଜଣେ ପାଇ ପ୍ରାପ୍ତ ନେଇଯାଇଛି ସିଏ। ସେଥିରେ ଠାକୁର ଠାକୁର ଉପରେ ଯେଉଁ ଭକ୍ତ ଛିଡ଼ା ହେଇଥିଲେ ସେ ଆଉ ରହିପାରିଲେନି, ସେ କହିଲେ ନାଇଁ ନାଇଁ ଏ ପୋଲିସ ବାବୁ ଇଏ ଇଏ ନେଇନି, ତା ପଇସା ସେ ଗାଁର ସେ ଭିକା ସେ ବ୍ରାହ୍ମଣ ବିପ୍ରଦେବ ସେ ଅଛନ୍ତି ଯିଏ ତାଙ୍କ ଝିଅ ବାହାଘର ସିଏ ନେଇଛନ୍ତି। ଭଗବାନ କହିଛନ୍ତି ଆଉ ପୋଲିସ ନ ଶୁଣିବ କ'ଣ ଗଲେ ସେ ବ୍ରାହ୍ମଣ ତ ପଚାରେ ତମେ ଆଣିଛ କି? ସେ ଥରେ ଥରେ କହିଲା ହଁ ବାବୁ ମୁଁ ଆଣିଛି, ତାକୁ ପଇସା ପଇସା ସେଟା ଜେଲକୁ ଠକିଥିଲି ତାକୁ। ତା ଏତିକି କଥା ସରିଲା। ଭଗବାନ ତା'ପରେ କହିଲେ ମୁଁ ତୁମକୁ କହିଥିଲି ନା ଗଡ଼ବଡ଼ି କିଛି କରିବନି, ମୁଁ କହିଥିଲି ତୁମେ ଚୁପଚାପ ଛିଡ଼ା ହେବ, ମୁଁ ସବୁ ବ୍ୟବସ୍ଥା କରୁଛି। ଇଏ କହିଲେ ପ୍ରଭୁ କେତେ ଜଣ ସାମ୍ନାର ଅନ୍ୟାୟ ହେଉଛି, ଆପଣଙ୍କ ବେଶରେ ମୁଁ ଭଗବାନ ରୂପରେ ଛିଡ଼ା ହେଇଛି, ଲୋକ କ'ଣ କହିଥାନ୍ତେ? ହଁ ଭଗବାନଙ୍କ ସମ୍ମୁଖରେ ଅନ୍ୟାୟ ହେଉଛି ନା? ବୋଲେ ତୁମେ ଗୋଟେ ନ୍ୟାୟ ଅନ୍ୟାୟ ମାପିବା ଲୋକ ନାହିଁ, ମୋଠୁ ଅଧିକ ବୁଦ୍ଧି ଦେଖ। ସେ ନାଉରିଆଟା କ'ଣ ବିଶେଷ କରି ମୋର ପ୍ଲାନ୍ କ'ଣ ଥିଲା, ତୁମେ ସେ ସେଟ୍ର ସେଟ୍ଟା ଡୁପ୍ଲିକେଟ୍ଟା ଅସତ ଉପାୟରେ ପଇସା ରୋଜଗାର କରୁଛି, ତେଣୁ ତା'ର କିଛି ପଇସା ସେବାର ଲାଗିବ କାହାର ହେଲେ, ଏଇଟା ମୁଁ ଚାହୁଁଥିଲି ସେଥିପାଇଁ ହେଲା।
ତାପରେ କ'ଣ ହୋଇଥିଲା, ସିଏ କ'ଣ କରେ, ସେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଲୋକଟା ବର୍ତ୍ତମାନ ଜେଲ୍ ହୋଇଗଲା, ବ୍ରାହ୍ମଣଟାକୁ ଜେଲ୍ ହୋଇଗଲା, କାହିଁକିନା ତାର ଝିଅଟା ବାହା ହୋଇଥାନ୍ତା, ସେ ବିଚରା ଜେଲ୍ରେ ମରିବ, ଝିଅ ସେଇଟା ଆତ୍ମହତ୍ୟା କରିବ, ବାହା ବାଡ଼ୁ ହୋଇକି ରହିବ, ଆତ୍ମହତ୍ୟା କରିବ, ତାକୁ ଜେଲ୍ କେତେ ବର୍ଷ ହେବ କିଏ ଜାଣିଛି, ତା ଝିଅଟା ନ ବାହା ନହେଇକି ବିବାହ ନକି ମରିଯିବ, ନାଉରିଆ ବର୍ତ୍ତମାନ ଫ୍ରିରେ ହୋଇଗଲା, ତା ସେ ବର୍ତ୍ତମାନ ନୌକା ବାନ୍ଧିକି ଯିବ, ଆଉ କେତେ ଘଣ୍ଟା ପରେ ଝଡ଼ ଆସିବ ସମୁଦ୍ରରେ, ସେ ନୌକାରେ ବୁଡ଼ିକି ମରିଯିବ, ତେଣୁ ମୁଁ ଚାହୁଁଥିଲି ନାଉରିଆଟା ଜେଲ୍କୁ ଯାଉ, ଅନ୍ତତଃ ସମୟଟା ପାରି ହୋଇଯିବ, ଝଡ଼ଟା କଟିଯିବ, ସେ ବଞ୍ଚେଇଥାନ୍ତା, ଝିଅର ବାହାଘର ହେଇଥାନ୍ତା, ବ୍ରାହ୍ମଣ ଲୋକ ବଞ୍ଚେଇଥାନ୍ତା, ଏ ଅସତ ପଇସା ଅର୍ଜନ ଆର କ୍ଷତି କିଛି ନାହିଁ, ପଇସା କିଛି ଯାଇଥାନ୍ତା, ଏଇଟା ମୁଁ ଚିନ୍ତା କରୁଥିଲି, ଏଣୁକରି ମୁଁ ସାଇଲେଣ୍ଟ ରହୁଥିଲି, ଭଗବାନ ତେଣୁକରି ଲୋକ ମୋତେ ଭଗବାନ କୁହନ୍ତି, ତୁ ମହାମୂର୍ଖ ଖାଲି ଗଡ଼ବଡ଼ କରିଦେଲୁ, କହିବା ଅର୍ଥ ହେଲା ଭଗବାନ ଆମକୁ ଯେଉଁଠି ଯେମିତି ରଖିଛନ୍ତି ଶାନ୍ତିରେ ରଖିଛନ୍ତି, ଈଶ୍ୱର ଯାହା କରନ୍ତି ପାଣିର ମଙ୍ଗଳ ସକାଶ, ଆମକୁ ଧନୀ କରନ୍ତୁ, ଗରିବ କରନ୍ତୁ, ମୂର୍ଖ କରନ୍ତୁ, ବିଦ୍ୱାନ କରନ୍ତୁ, ଆମକୁ ଯେତେବେଳେ ଯେଉଁ ଭାବ ରଖିଛନ୍ତି ଠାକୁରଜୀ ଠିକ୍ ରଖିଛନ୍ତି ଆମକୁ, ତେଣୁ ତାଙ୍କ ପ୍ରତି ଭରସା ରଖିବା ଦରକାର, ତାଙ୍କ ପ୍ରତି ଭରସା, ଆମେ କର୍ତ୍ତବ୍ୟ କର୍ମ କରିବା ମନ ନାହିଁ ଆମର କର୍ମ କରିବା, କିନ୍ତୁ ତାଙ୍କ ଉପରେ ଭରସା ରଖିବା ଦରକାର, ରଖିଛନ୍ତି ଆମେ ଜୀବନକୁ ଯଦି ପରିଚାଳିତ କରିବା ତାହେଲେ ଦେଖିବେ ସବୁ ଠିକ୍ ହୋଇଯିବ, କିନ୍ତୁ ଆମେ କଳିଯୁଗର ମଣିଷ ତ ଶାସ୍ତ୍ର କଥା ମାନୁନେ, ଗୁରୁର କଥା ମାନୁନେ, ଭଗବାନ କଥା ମାନୁନେ, ସାଧୁ କଥା ମାନିପାରୁନେ, ନିଜ ଇଚ୍ଛାରେ ଆମେ ଚାଲୁଛେ, ଧକ୍କା ଖାଉଛେ, ଏଥିପାଇଁ ଆମେ ବେଳେବେଳେ ଆମର ନିଜ କର୍ମ ପାଇଁ ନିଜେ ଭୋଗିବାକୁ ପଡ଼ୁଛି ଆମକୁ, ତେଣୁ କଳିଯୁଗରେ ଏକମାତ୍ର ହେଉଛି ଆମ ଭଳିଆ ଲୋକମାନଙ୍କ ପାଇଁ ଭଗବାନ ବ୍ୟବସ୍ଥା ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଚୈତନ୍ୟ ମହାପ୍ରଭୁଙ୍କର କଳିଯୁଗ ଲୋକମାନଙ୍କ ପ୍ରତି ବଡ଼ ବଦାନ, କେବଳ ଭଗବାନଙ୍କ ନାମ କରିବା ପାଇଁ କହିଛନ୍ତି, ଏହି ଯୁଗରେ ଆମେ ତପସ୍ୟା କରିପାରିବାନି, କ'ଣ ତପସ୍ୟା କରିବ, ଶୀତ ଯେଉଁ ପ୍ରକାର ପଡ଼ୁଛି ଘର କବାଟ ତାଟି ବନ୍ଦ ହୋଇଯାଇଥିଲା, କି ତପସ୍ୟା କରିବ କୁହନ୍ତି, ତପସ୍ୟା ନାହିଁ, ଗୋଟେ ଟାଇମ୍ ଖାଇବାକୁ ନ ମିଳିଲେ ତା ପରଦିନ ପେଟ ଚୁହା ରାମ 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 କରେ, ଖାଦ୍ୟ ଦରକାର ନିହାତି, ଅନ୍ନଗତ ପ୍ରାଣ, ଶରୀରକୁ ଟିକେ ସୁଖ ବି ଦରକାର ପ୍ରକୃତିର ଦାଉରୁ ରକ୍ଷା କରିବା ପାଇଁ, ତେଣୁ ଆମେ ତପସ୍ୟା କରିପାରିବା ନିଜ ଜାଗାରେ ସମ୍ଭବ ନାହିଁ, ପୂର୍ବେ ଯେଉଁ ପ୍ରକାର ସବୁ ତପସ୍ୟା କରୁଥିଲେ, ଗଛ ମୂଳରେ ବସୁଥିଲେ, ପବନ ଖାଉ ଆହାର କରୁଥିଲେ, ପତ୍ର ଖାଉଥିଲେ, ପାଣି ଜଳପାନ କରୁଥିଲେ, ସୂର୍ଯ୍ୟ କିରଣ ରହିକି ସେମାନେ ତପସ୍ୟା କରୁଥିଲେ, ଦେହରେ ବସ୍ତ୍ର କିଛି ନଥିବ, ବର୍ତ୍ତମାନ ସମ୍ଭବ ନାହିଁ, ବର୍ତ୍ତମାନ ସେହି ପ୍ରକାର ନାହିଁ, ସେ ଯୁଗ ଅଲଗା, ସେ ସତ୍ୟ ଯୁଗ ସେ ସବୁ ଅଲଗା, ଏ ଯୁଗରେ ଆମେ ଯଜ୍ଞ କରିପାରିବାନି, ବଡ଼ ବଡ଼ ସେତେବେଳେ ସବୁ ଲୋକମାନଙ୍କର ସେ ପ୍ରକାର ବୈଦିକ ବିପ୍ରବୀ ଥିଲେ, ମନ୍ତ୍ର ଶୁଦ୍ଧ ଥିଲା, ସେମାନେ ଉଚ୍ଚାରଣ ଆଚରଣ ବି ଥିଲା, ତାପରେ ଯେଉଁ ଘିଅ ଯେଉଁ ସମିଦ ସେ ସ୍ଥାନ ସବୁ କିଛି ଅନୁକୂଳ ଥିଲା, ଉନ୍ନତ ଥିଲା, ବର୍ତ୍ତମାନ ସବୁ କିଛି ବିଷାକ୍ତ ହୋଇଗଲାନି, ଭେଜାଲ ସବୁ ଅରିଜିନାଲ କିଛି ନାହିଁ, ସବୁ ଯାକ ଭେଜାଲ ବର୍ତ୍ତମାନ, ତାପରେ ସେ ପୁରା ସାମର୍ଥ୍ୟ ନାହିଁ, ଲୋକ ବର୍ତ୍ତମାନ ଘିଅ ଟିକେ ଖାଇବା ପାଇଁ ନାହିଁ, ଘିଅରେ ଯଜ୍ଞ କିଏ କରିବ, ଆଉ ସେ ସମର୍ଥ ନାହିଁ, ସେଇଟା ଯଜ୍ଞ ବି ନାହିଁ, ଏଇ ଯୁଗରେ ଲୋକ ଯଜ୍ଞ ବି କରିପାରିବେନି, ତାପରେ କୁହାହେଲା ପରିଚର୍ଯ୍ୟା, ଷୋଡ଼ଶ ଉପଚାରରେ ବି ଭଗବାନଙ୍କର ଆରତି କରିବା, ଭୋଗରାଗ ଲଗାଇବା, ଏସବୁ ବ୍ୟବସ୍ଥା ବି ପୂର୍ବକାଳରେ ଯେମିତି ଥିଲା ଦ୍ୱାପର ଯୁଗରେ ସେମିତି ନାହିଁ, ତେଣୁ କଳିଯୁଗରେ ଲୋକମାନେ ତପସ୍ୟା କରିପାରିବେନି, ଭଗବାନଙ୍କ ପୂଜା ମଧ୍ୟ ଠିକ୍ ରୂପରେ କରିପାରିବେନି, ଯଜ୍ଞ ବି କରିପାରିବେନି, ତେଣୁ କଳିଯୁଗର ଲୋକମାନଙ୍କ ପାଇଁ କ'ଣ କୁହାଯାଇଛି, କେବଳ ହରିନାମ କରିବା ଦରକାର, ଏଇଟା ଚୈତନ୍ୟ ମହାପ୍ରଭୁ ଆସି ଶିଖାଇଲେ ଆମମାନଙ୍କୁ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ଏ କଳିଯୁଗର ଯୁଗ ଧର୍ମ କୁହାଗଲା, ଯେମିତି ଗୋଟେ ଡକ୍ଟର ରୋଗୀର ରୋଗକୁ ଚିକିତ୍ସା କେମିତି କରନ୍ତି, ରୋଗ ତା'ର ରୋଗକୁ ପରୀକ୍ଷା କରିବେ, ସେ ଅନୁସାରେ ସେ ଔଷଧ ଦେବେ, ସେ ପ୍ରକାର ମହାପ୍ରଭୁ କ'ଣ କରିଛନ୍ତି, ଚୈତନ୍ୟ ମହାପ୍ରଭୁ ଏ କଳିଯୁଗ ଲୋକମାନଙ୍କ ପାଇଁ ଆମମାନଙ୍କର ବୁଦ୍ଧି, ଆମମାନଙ୍କ ବିଚାର, ଆମମାନଙ୍କର ଗତି କ'ଣ ସବୁ ଜାଣିଛନ୍ତି, ଆମ ସାମର୍ଥ୍ୟ କ'ଣ ସେ ଜାଣିଛନ୍ତି, ଏଇଥିପାଇଁ ଶାସ୍ତ୍ରରେ ଯେଉଁ ଉଲ୍ଲେଖ କରାହେଇଥିଲା କଳିଯୁଗର ଧର୍ମ ନାମ ସଂକୀର୍ତ୍ତନ, ସେ ଆସି ଜଗତରେ ପ୍ରଚାର କଲେ, ସେଥିପାଇଁ କହିଲେ ପୃଥିବୀ ତାଛେ ଯଦି ନଗରାଦିଗ୍ରାମ ସର୍ବତ୍ର ପ୍ରଚାର ହେବ ଆମାରନମ, ପୃଥିବୀରେ ଯେତେ ନଗର ଗ୍ରାମ ଅଛି ପୁର ପଲ୍ଲୀ ସବୁଠି ଭଗବାନଙ୍କ ନାମ ହେବ ବୋଲି, ତାଙ୍କ ଭଗବାନଙ୍କ ନାମ ସମସ୍ତେ କରିପାରିବେ, ଏଥିରେ ଆଚାଣ୍ଡାଳ ବିପ୍ର ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ, ବାନପ୍ରସ୍ଥ ହଉ, ଯିଏ ବି ହଉ ନା କାହିଁକି, ପୁରୁଷ ହଉ, ସ୍ତ୍ରୀ ହଉ, ବାଳକ, ବୃଦ୍ଧ, ମୂର୍ଖ, ବିଦ୍ୱାନ, ଧନୀ, ଗରିବ, ସମସ୍ତେ ସାରା ଦୁନିଆର ସମସ୍ତେ ଭଗବାନଙ୍କ ନାମ କରିପାରିବେ, ଆଶିତ କରିବା ପାଇଁ କୌଣସି ଯୋଗ୍ୟତା ସେ ରଖିଲେନି, ତେଣୁ ଏଇ ଯେ ଏତେ ସହଜରେ ମିଳିଲା ଆମକୁ ଗୋଟେ ସୁବିଧା ରାସ୍ତା, ସେଇଟାକୁ ଆମେ ଶସ୍ତାରେ ପ୍ରାପ୍ତ ହେଉଛେ ତ, ଆମେ ପାଇଯାଉଛେ ତ,
ଏଥିପାଇଁ ଲୋକମାନେ ତାର ମହତ୍ଵ ବୁଝିପାରୁନି ଆମମାନେ। କିନ୍ତୁ ମହାପ୍ରଭୁ ବାରମ୍ବାର ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର ତାଙ୍କର ଯେଉଁ ଭକ୍ତ ଥିଲେ କହିଛନ୍ତି, ଶୁଣ ଶୁଣ ନିତ୍ୟାନନ୍ଦ, ଶୁଣ ହରିଦାସ, ସର୍ବତ୍ର ଆମର ଆଜ୍ଞା କରହ ପ୍ରକାଶ କହିଲେ, ସବୁଠି ସବୁ ସର୍ବତ୍ର ମୋର ଆଜ୍ଞା ପ୍ରକାଶ କର, ପ୍ରତି ଘରେ ଘରେ ଗିଆ କରେ ଭିକ୍ଷା ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା କହିଲେ ନିତ୍ୟାନନ୍ଦ। ହେ ହରିଦାସ ଠାକୁର ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତୁମେ ପ୍ରତି ଘର ଘର ଯିବ, ଘରେ ଘରେ ଯାଇକି ଭିକ୍ଷା କରିବ, କ'ଣ କରିବ, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ନିତ୍ୟାନନ୍ଦ ପ୍ରଭୁ ସେ ପାଗଳ ଆସେ, ସେଇ ପ୍ରତି ଘରକୁ ଗଲେ କବାଟ ଯାକୁ ସବୁ ଦୌଡ଼ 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 କଲେ, ଦ୍ୱାର ମାଆମାନେ କବାଟ ଖୋଲିଛନ୍ତି, କ'ଣ ଦରକାର, ଇଏ କହିଲେ ଆମେ ଆଳୁ ପିଆଜ ପାଇଁ ଆସିନୁ ଭିକ୍ଷା କରିବା ପାଇଁ, ମହାପ୍ରଭୁ କହିଛନ୍ତି ହରିନାମ କର, ହରେ କୃଷ୍ଣ କୁହ, ଲୋକମାନେ ହରେ କେତେ ହସି ହସି ହରେ କୃଷ୍ଣ କହୁଥିବାର, ଏହି ପ୍ରକାର ସେ ଘରେ ଘରେ ବୁଲି ସେମାନେ ପ୍ରଚାର କରିଛନ୍ତି। ତା'ର ଫଳ ଆଜି ଆମେ ବସିକି ସାରା ଦୁନିଆ ବର୍ତ୍ତମାନ ତା ଫଳ ଅନୁଭବ କରୁଛନ୍ତି। ତେଣୁ ବଲକୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା, ମୁଖରେ କହିବ କଳ ଭଗବାନଙ୍କ ନାମ, ଆଉ ତାପରେ ମନରେ ଚିନ୍ତା ବି କରିବ ଭଗବାନଙ୍କ ନାମ। ଆମେ ଯେକୌଣସି କର୍ମ କଲେ ମଧ୍ୟ ଭଗବାନଙ୍କ ନାମ କରି କରିବା ଦରକାର, ଭଗବାନଙ୍କ ନାମ। ପାଟିଟା ତ କାମ କରେନି ନା, ହାତ କାମ କରିବ ବା ଅନ୍ୟ କିଛି କାମ କରୁଥିବ, କିନ୍ତୁ ପାଟିରେ ପାଟିରେ କୀର୍ତ୍ତନ କରିପାରିବା ଭଗବାନଙ୍କର, ମନରେ ମନରେ କରିପାରିବା, ଏଥିପାଇଁ ଭଗବାନଙ୍କ ନାମକୁ କରିବା ଦରକାର। ଆଜିକାଲି ଗୀତ ଗାଇକି କେତେ କାମ କରୁଛନ୍ତି ନା କ'ଣ, ଗୀତ ଗାଇକି ସବୁ କାମ କରୁଛ, କିଏ ବେପାର କରୁଛ, କିଏ ଧାନ ରୋଉଛ, କିଏ ଆଖୁ କରୁଛ, ଦୁନିଆ ଯିଏ ଯାହାର ପେଶା ଗୀତ ଗୁଣୁଗୁଣୁ ଗୀତ ଗାଉଛ, ତୁମର ଯାହା କିଛି ନିଜର କୋଳିକୁ ଗୀତ ଗାଇ ସେ ଭଗବାନଙ୍କ ନାମ କରି କରିବା କଥା। ଭଗବାନଙ୍କ ନାମ କରି ଯଦି ଆମେ କାର୍ଯ୍ୟ କରିବା ସେଥିରେ ସଫଳତା ମିଳିବ, ସେ କାର୍ଯ୍ୟ ସଫଳ ହୋଇଯିବ, ସେଥିରେ କୌଣସି ଅସୁବିଧା ହେବନି। ତେଣୁ ଚୈତନ୍ୟ ମହାପ୍ରଭୁ ଏଇଟା କହିଲେ କି ଶୟନେ କି ଭଜନେ କିମ୍ବା ଜାଗରଣେ ଅହନିଶ୍ଚିନ୍ତ କୃଷ୍ଣ ବଲଭ ବଦନେ, ସବୁବେଳେ ମୁଖରେ କ'ଣ କରିବ, ହରିନାମ କରିବ ଅହର୍ନିଶି, ଖାଇଲେ ବସିଲେ ଉଠିଲେ ସବୁବେଳେ ଭଗବାନଙ୍କ ନାମକୁ ଡାକିବା ଦରକାର। ଯଦି ଏ ପ୍ରକାର ଡାକୁ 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 ଯଦି ଆରମ୍ଭ ହୋଇଗଲା, ଯଦି ରସ ପ୍ରାପ୍ତ ହୋଇଗଲା ଶ୍ରଦ୍ଧାର ସହିତ, ତାହେଲେ ଦେଖିବେ ଭଗବାନଙ୍କ କୃପା ମିଳିଯିବ ଆମକୁ। ବିଶେଷ କରି ଆମର ଗୁରୁ ମାଆ ବି କୁହନ୍ତି, ଓଡ଼ିଆ ଲୋକ ବଡ଼ ସରଳ ଗରିବ, ଏମାନେ ତାଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କୁ ଶିଖେଇବା ଦରକାର, ତାଙ୍କୁ ଏ ପଥକୁ ଆଣିବା ଦରକାର, ପଇସା ବି ଦେଖିଲେ ଆମେ ହେବନି। ତେଣୁକରି ମହାତ୍ମାମାନଙ୍କର ଯେଉଁ ବିଚାର ନା, ସେ ଗ୍ରହଣ କରିବା ଦରକାର ବାସ୍ତବରେ। ଏଥିପାଇଁ ଆଜି ସମସ୍ତେ ସାଧୁ ସନ୍ତମାନେ ପ୍ରତି ଗାଁ ଗାଁ ଯାଉଛନ୍ତି, କି ଖରା କି ବର୍ଷା କି ଶୀତ କିଛି ଭୃକେ ନ କରି ପ୍ରତି ଗାଁ ଗାଁ ଯାଉଛନ୍ତି, ହରିନାମ କରିବା ପାଇଁ କହୁଛନ୍ତି। ଆଜି ଆମେ ଆସିଛୁ ଆପଣମାନେ କ'ଣ ଆମକୁ କ'ଣ ଆମକୁ କ'ଣ ଦେବେ ନା, ଆମେ କିଛି ମାଗିବା ପାଇଁ ଆସୁଛୁ, ସେମିତି ତ କିଛି ନାହିଁ, କାହିଁକି ଆସିଛୁ, ତାର କାରଣ ହେଉଛି ଏଇଟା ମହାପ୍ରଭୁଙ୍କର ଶିକ୍ଷା, ଏଇଟା ହିଁ ଧର୍ମ। ଆମେ ବି ଗୋଟେ ଘରେ ଜନ୍ମ ହୋଇଥିଲୁ, ଆମର ବି ଆପଣ ଭଳିଆ ବାପା ମାଆ ସବୁ ଅଛନ୍ତି, ଆମର ମଧ୍ୟ ଘର ଖଣ୍ଡେ ଥିଲା, ଆମର ବି ଭାଇ ଭଉଣୀ ସବୁ ଅଛନ୍ତି ଆଗା, ଆମେ ବି ଛାଡ଼ି ଛୁଡ଼ାଇକି ସବୁ ଆସିକି ଏପରି ଗାଁ ଗାଁ ବୁଲୁଛୁ କ'ଣ ପାଇଁ, ତାର କାରଣ ହେଉଛି ଆମେ ଅନୁଭବ କରୁଛୁ ଗୁରୁ ମହାରାଜ କୃପାରୁ, ଭଗବାନଙ୍କ କୃପାରୁ ବୁଝିପାରୁଛୁ ସଂସାରରେ ବହୁତ ଦୁଃଖ ଅଛି, ଯେତେ ଯାହା କଲେ ଦୁଃଖ ଅଛି, ଯେତେ ଧନ ଆସୁ, ଯେତେ ସମ୍ମାନ ଆସୁ, ଯେତେ ପାଠ ପଢ଼ିଲେ ମଧ୍ୟ ଯାହା ବି କଲେ ମଧ୍ୟ ସଂସାର ଦୁଃଖାଳୟମ କୁହାଗଲା, ଏ ଯେଉଁ ଜଗତରେ ବାସ କରୁଛି ଏଠି ଦୁଃଖର ଆଳୟ, ଦୁଃଖର ଘର ଇଏ। ଯେମିତି ପୁସ୍ତକାଳୟ ଗଲେ ପୁସ୍ତକ ମିଳିବ, ଭୋଜନାଳୟ ଗଲେ ଭୋଜନ ମିଳିବ, ଚିକିତ୍ସାଳୟ ଗଲେ ଔଷଧ ମିଳିବ, ସେହି ପ୍ରକାର ଶାସ୍ତ୍ରରେ କୁହାଯାଇଛି ଏଠି ଦୁଃଖାଳୟମ, ଏଠି ଦୁଃଖ ହିଁ ମିଳିବ। ଏ ଦୁଃଖ ଆଳୟ ଭିତରେ ସୁଖ ଯେଉଁମାନେ ଖୋଜୁଛନ୍ତି, ଜୀବନବ୍ୟାପୀ ସେମାନେ ଜୀବନ ସାରା ସଂଘର୍ଷ କରୁଛନ୍ତି କିନ୍ତୁ ପ୍ରକୃତ ସୁଖ ପାଉନାହାନ୍ତି, ସୁଖ ବୋଲି ଯାହାକୁ ସେମାନେ ମଣୁଛନ୍ତି ସେ ବାସ୍ତବରେ ଦୁଃଖର ଗୋଟେ ରୂପାନ୍ତର। ସିଏ ସୁଖ ନାହିଁ କବୁ ଏ ସଂସାରେ, ସୁଖ ବୋଲି କିଛି ନାହିଁ କବୁ ଏ ସଂସାରେ, ସୁଖ ହେଉଛି ମାୟାର ଉପାରେ, ସୁଖ ବୋଲି ସଂସାରରେ କିଛି ନାହିଁ, ସୁଖ ହେଉଛି ଜଗତର ଉପାରେ। ସୁଖ ବୋଲି ତୁମେ ଯାହାକେ ମନେ କର, ସୁଖ ବୋଲି ତୁମେ ଯାହାକୁ ମନେ କରୁଛ, ସେ ସୁଖ ଆସି ଦୁଃଖ ଦେବାରତରେ ବଙ୍ଗଳାରେ କହିଛନ୍ତି, ସୁଖ ବୋଲି ତୁମେ ଯାହାକୁ ମନେ କରୁଛ ସେ ସୁଖ ଆସିକାଲି ଦୁଃଖ ଦେବା ପାଇଁ ଆସିଛି। ସୁଖ ନାହିଁ ପ୍ରଭୁ ଏ ସଂସାରେ, ସୁଖ ଅଛେ ମାୟାର ଉପାରେ, ଏ ଜଗତର ଉଦ୍ଧାର ଗୋଟେ ସୁଖ ଅଛି, ସୁଖ ସଂସାରରେ ନାହିଁ। ଯାହାକୁ ସୁଖ ବୋଲି ଆମେ ଭାବୁଛେ ଯେ ଖାଇବା ରହିବା ଶୋଇବା ପିଇବା ନାଚିବା, ଯାହାକୁ ସୁଖ ବୋଲି ଭାବୁଛେ ଏ ଦୁଃଖର ଗୋଟେ ରୂପାନ୍ତର କୁହାଯାଇଛି। ତେଣୁ ବାସ୍ତବ ସୁଖ ହେଉଛି ଯଦି କିଛି ଖାଇବା ଭଗବାନଙ୍କୁ ଅର୍ପଣ କରି ଖାଇବା, ଯଦି କିଛି ଗାଇବା ଭଗବାନଙ୍କ ନାମ କୀର୍ତ୍ତନ କରିବା, ଯଦି ନାଚିବାର ଇଚ୍ଛା ଅଛି ଭଗବାନଙ୍କର କୀର୍ତ୍ତନରେ ନାଚିବା, ତେଣୁ ଆମର ଯାହା ବି କିଛି କରିବାର ଅଛି ଭଗବାନଙ୍କୁ କେନ୍ଦ୍ର କରି କରିବା, ତାହେଲେ ଦେଖିବ ସେଥିରେ ଜୀବନଟା ଜୀବନ ଭଳିଆ ଅନୁଭବ ହେବ। କିନ୍ତୁ ଆମେ କ'ଣ କରୁଛେ, ଏ ଦୁଃଖର ଆଳ ଭିତରେ ରହିଛେ। ଜଣେ ଯଦି
ପୁସ୍ତକାଳୟକୁ ଯିବ, ବୁକ୍ ଷ୍ଟଲ୍କୁ ଯିବ, ଖାଇବାକୁ ମାଗିବ, ଭୋଜନ ମାଗିବ, ମିଳିବ କି? ସେ ପୁରା ଦୁଃଖର ଆଳୟ ଭିତରେ ରହିଛି ଆମେ ସଂସାରରେ, ଏଠି ସୁଖ ମାଗୁଛେ। ଏଥିପାଇଁ କହିଲା ଦୁଃଖ ଆଳୟ ଅଶାଶ୍ୱତମ ଅନ୍ୟତମ ଇମଂ ଲୋକଙ୍କ ପ୍ରାପ୍ୟ ଭୋଜସମ ଗୀତରେ କହିଲେ ଏ ସଂସାର ହେଉଛି ଅଶାଶ୍ୱତ, ଇଏ ମରିବା ପାଇଁ ସୃଷ୍ଟି କରାଯାଇଛି। ଏଥିପାଇଁ ନାଁ ହେଲା ମର୍ତ୍ତ୍ୟ ଲୋକ। ମର୍ତ୍ତ୍ୟ ଲୋକରେ ଆମେ ବାସ କରୁଛେ। ମର୍ତ୍ତ୍ୟ ଲୋକର ଅର୍ଥ କ'ଣ ଜାଣିଛ? ମରିବା ପାଇଁ ଯାହାକୁ ତିଆରି କରାଯାଇଛି, ପ୍ରତି ମୁହୂର୍ତ୍ତରେ ଯିଏ ମରୁଛି, ମରିବାଟା ଯାହାର ସ୍ୱାଭାବିକ ଧର୍ମ, ତାକୁ କହିଲା ମର୍ତ୍ତ୍ୟ ଲୋକ। ଏହି ପ୍ରକାର ଜଗତରେ ଆମେ ଗୋଟେ ବାସ କରୁଛେ। ଆଜି ସୂର୍ଯ୍ୟ ଅସ୍ତ ହେଇଗଲା, ଆମର ପରମାୟୁରୁ ଆମର ଆୟୁଷରୁ ଗୋଟେ ଦିନ କଟିଗଲା। ଆମେ ଯେତେ ଯାହା ଯାହା ଖାଇଲେ ମଧ୍ୟ ଚିକେନ ମଟନ ଖାଅ, ଯାହା ଯାହା ଖାଅ, ସେ ସମୟ ବଢ଼ିପାରିବନି, ପରମାୟୁ ବୃଦ୍ଧି କରିପାରିବନି। ଆମେ ଯେତେ ଯାହା ଖାଇଲେ ପିଇଲେ ମଧ୍ୟ ଯାହା ହେଲେ ମଧ୍ୟ, ତେଣୁ ଗୋଟେ ସୂର୍ଯ୍ୟ ଅସ୍ତ ହେଇଗଲା, ଆମର ପରମାୟୁରୁ ଗୋଟେ ଦିନ କଟିଗଲା। ଜନ୍ମ ହେବାର ଛଅ ଦିନରେ ବିଧାତା ଷଷ୍ଠୀ ଦିବସୀ ଲେଖୁଛନ୍ତି, ଜାଣ ଯେତିକି ପରମାୟୁ ସେତିକି ଫିକ୍ସ, ସେଇଟା ଆମେ ବଢ଼େଇପାରିବାନି। ହଁ, ହରିଭଜନ ଯେଉଁମାନେ କରନ୍ତି ସେମାନଙ୍କର ଇଚ୍ଛା ବୃଦ୍ଧି ହେଇଥାଏ, ସେ ଅଲଗା କଥା ସେଇଟା। କିନ୍ତୁ ପ୍ରାୟ ଆମମାନେ ଆମେ ଯଦି ଜଗତକୁ ଆସିଛେ, ଏଗ୍ରିମେଣ୍ଟ ଗୋଟେ ଶବ୍ଦ ଅଛି, ଏଗ୍ରିମେଣ୍ଟ ମାନେ ସବୁ ଲେଖପଡ଼ କରିକି ଆସି କେତେଦିନ ବଞ୍ଚିବା ପୁରା, ତାର ଗୋଟାଠୁ ଗୋଟେ ସେକେଣ୍ଡ ବଞ୍ଚିପାରିବାନି। ଯେମିତି ଟ୍ରେନ୍ରେ ଯାତ୍ରା କରୁଥିବା, ଟିକେଟ୍ ଯେତିକି ପର୍ଯ୍ୟନ୍ତ ଟିକେଟ୍ କାଟିଛେ ସେତିକି ପର୍ଯ୍ୟନ୍ତ ଯାଇପାରିବା। ଯଦି ଅଧିକ ରାସ୍ତା ଯିବା, ଟିଟି ଧକ୍କା ମାରିଦେବ, ଆମ ଗଳା ଧକ୍କା ମାରି ବାହାର କରିଦେବ। ସେହି ପ୍ରକାର ଏଇ ଜଗତରେ ଯଦି ଆମେ 50 ବର୍ଷ ବଞ୍ଚିବା ପାଇଁ ଆସିଛେ, 50 ବର୍ଷର ଗୋଟେ ମୁହୂର୍ତ୍ତ ମଧ୍ୟ ଅଧିକ ହେଇପାରିବନି। ଯମଦୂତ ଆସି ଟାଣିକି ଧକ୍କା ମାରିକି ନେଇଯିବେ ଆମକୁ। ଇଚ୍ଛା ନଥିଲେ ଆମକୁ ଯିବାକୁ ପଡ଼ିବ ସଂସାର। ଆମେ କହିବାନି ଯେ ମୋ ପୁଅଟା ବାହା ହେଇନି, ମୋ ଝିଅଟା ବାହା ହେଇନି, ମୋର ବହୁତ କିଛି କାମ ଅଛି, ସେମିତି କହିଲେ ଚଳିବନି ଏଠି। ତେଣୁ ମରିବାଟା ସୁନିଶ୍ଚିତ, କିନ୍ତୁ କେବେ ମରିବା ସେଇଟା ଅଦୃଷ୍ଟ ଆମେ ଜାଣିନେ। ଏତେ ବୁଦ୍ଧିମାନ ତାକୁ କୁହାଗଲା, ଯେତେ ଶୀଘ୍ର ପାର ଶ୍ରୀକୃଷ୍ଣ ଚରଣ ଭଜ, ଜୀବନର କ'ଣ ଠିକ୍ ନାହିଁ, ଯେତେ ଶୀଘ୍ର ପାରୁଛ କୃଷ୍ଣଙ୍କୁ ଭଜନ କର, ଏ ନିଶ୍ୱାସ ବିଶ୍ୱାସ ନାହିଁ, ଜୀବନର କୌଣସି ଠିକ୍ ନାହିଁ। ହେଇପାରେ କାଲିକି ମରିଯିବା, ଆଜି ବା ସତ୍ୟକ ବର୍ଷରେ ମରଣ ନିଶ୍ଚିତ ଥାକ ଭାଇ, ଆଜି ହେଇପାରେ 100 ବର୍ଷ ପରେ ମରିବା, କିନ୍ତୁ ମରିବାଟା ସୁନିଶ୍ଚିତ। ଏଥିପାଇଁ ମୃତ୍ୟୁ ଯଦି ସୁନିଶ୍ଚିତ, ତାକୁ ସବୁବେଳ ପାଇଁ ସ୍ୱାଗତ କରିବା ଆମେ। ହେଇପାରେ କାଲି ସକାଳେ ମରିଯାଇପାରିବା, ମରିଗଲେ ତ ସବୁ ଅଧୁରା ହେଇଯିବ ନା। ଏଥିପାଇଁ କ'ଣ କରିବା ଦରକାର? ମଣିଷ ଜୀବନର ଏକମାତ୍ର କୃତି ହେଉଛି ଭଗବାନଙ୍କର ଆରାଧନା କରିବା ଦରକାର। ଭଗବତ ଆରାଧନା କରି ଆମର ନିଜର ଜାଗତିକ କର୍ମ କରିବା, ଯେତିକି ଯାହା କିଛି ରହିଛି ନିଜ ନିଜର କର୍ତ୍ତବ୍ୟ କଲେ ସେ ଜୀବନଟା ଜୀବନ ଭଳିଆ ଅନୁଭବ ହେବ। ଯେଉଁମାନେ କଥା ବୁଝୁନାହାନ୍ତି, ଖାଲି ଖାଇ ପିଇ ହସି ଖୁସି ମରୁଛନ୍ତି, ସେମାନଙ୍କୁ ମଣିଷ କୁହାଯିବନି, ସେମାନେ ନର ପଶୁ କୁହାଯାଇଛି ତାଙ୍କୁ। ନର ଆଉ ପଶୁ, ପଶୁମାନଙ୍କର ବିବେକ ନାହିଁ, ପଶୁମାନେ କିଛି ଜାଣନ୍ତିନି। ସେମାନେ କ'ଣ, ସେମାନେ ଭୋକ ହେଲେ ଯାଇ କେଉଁଠି ଖୋଜନ୍ତି, କୁକୁରଟା ଦେଖିବ ଭୋକ ଯଦି ହେଲା କେଉଁଠି ଦେଖିବ କେଉଁଠି କ'ଣ ଅଛି ଯାଇ ଖାଇଦେବ, ସେ ନିଦ ହେଲେ ଯାଇ କେଉଁଠି ଟିକେ ଶୋଇପଡ଼ିବ ଯାଇ ତାର ଏତିକି। ଯେତେବେଳେ ଯାହା ସେହି ପ୍ରକାର ଜୀବନ ଯେଉଁମାନେ ଧାରଣ କରୁଛନ୍ତି, ଗୋଟେ ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ମଣିଷ ଜନ୍ମ ଲାଭ କରି ସେହି ପ୍ରକାର ଖାଲି ଖାଇବା ପଛରେ, ସେ ଇନ୍ଦ୍ରିୟ ସୁଖ ପଛରେ ଦୌଡ଼ୁଛନ୍ତି, ତାଙ୍କୁ ମଣିଷ କୁହାଯିବନି, ସେଥିପାଇଁ ମନର ପଶୁ କୁହାଯିବ ତାଙ୍କୁ। କିନ୍ତୁ ଆମେ ଭଗବାନଙ୍କର ଅମୃତର ସନ୍ତାନ, ଆମ ଭିତରେ ଭଗବାନ ବି ଅଛନ୍ତି, ବୁଦ୍ଧି ଆମକୁ ଦେଇଛନ୍ତି, ବିବେକ ଦେଇଛନ୍ତି, କେତେ ସୁନ୍ଦର ଶରୀର। ଆମ ଶରୀରଟା ଭଗବାନଙ୍କ ଶରୀର ଭଳିଆ, ତାଙ୍କର ବି 2 ହାତ 2 ଗୋଡ଼, ଠାକୁର ଯେମିତି ଦେଖିବା ପାଇଁ କୃଷ୍ଣ ତାଙ୍କ ଭଳିଆ ରୂପଟି ଆମକୁ ଦେଇଛନ୍ତି, ଏତେ କୃପା କରିଛନ୍ତି ସେ ଆମକୁ। ତଥାପି ଆମେ ବୁଝିପାରୁନି ତାଙ୍କ ସହିତ ଆମର ସମ୍ବନ୍ଧ କ'ଣ, ଏ ଜଗତରେ କ'ଣ ସୁଖ ଅଛି କୁହନ୍ତି। ଯେଉଁମାନେ ପୁରା ବୃଦ୍ଧ ହେଇଯାଇଛନ୍ତି, ଯେଉଁମାନେ ବୃଦ୍ଧ ହେଇ ବାପା ଗୋଟେ ବସିଛନ୍ତି, କ'ଣ ସୁଖ ଅଛି ଆଜ୍ଞା ସଂସାରରେ? ସୁଖ କ'ଣ ଅଛି କୁହନ୍ତୁ? ଯାହା ପାଇଁ କଷ୍ଟ ପଡ଼ିଲେ ସେମାନେ ଧକ୍କା ଦେବେ, ଯେଉଁମାନଙ୍କ ପାଇଁ ପରିଶ୍ରମ କରିଥିବ ଏମାନେ ମୋତେ ସୁଖରେ ରଖିବେ, କେହି କାହାକୁ ସୁଖ ଦିଅନ୍ତିନି, ସବୁ ନିଜେ ନିଜର କରମ୍ଫଳ ନେଇକି ଆସିଛେ ଆମେ। ଆମ ସୁଖରେ ଦୁଃଖରେ କେହି ଭାଗିଦାର ନାହାନ୍ତି। ପୁଅ ବାପାକୁ ଦୋଷ ଦେବ, ବାପା ପୁଅକୁ ଦୋଷ ଦେବ, ସ୍ୱାମୀ ସ୍ତ୍ରୀ କି ସ୍ତ୍ରୀ ସ୍ୱାମୀ କି କେହି କାହାର ଦୋଷରେ ଭାଗିଦାର ନୁହନ୍ତି। ସମସ୍ତେ ସ୍ୱ କର୍ମ ଫଳ ଭୋଗ ପୁମାନ କହିଲେ ମହାପ୍ରଭୁ, ନିଜ ନିଜର କରମ୍ଫଳ ଆମମାନେ ଭୋଗ କରୁଛେ। ତେଣୁ ବୁଦ୍ଧିମାନ ତାକୁ କଲା, ଆମେ ଆମର ପରିବାର ଚଲାଇବା, ସଂସାର ଚଲାଇବା, କିନ୍ତୁ ଭକ୍ତି ମାର୍ଗରେ ଧର୍ମ ପଥରେ ରହିକି ଚଳାଇବା ଦରକାର। ଧର୍ମେଣ ହୀନା ପଶିବି ସମାନ କୁହାଗଲା। ଧର୍ମକୁ ଯେଉଁମାନେ ଆଖିଠାର ମାରିଦେଉଛନ୍ତି, ଧର୍ମଟାକୁ କିଛି ବୁଝୁନାହାନ୍ତି, ସେମାନଙ୍କ ଜୀବନ ହୋଇଯାଏ ନିଦ୍ରା ଆହାର ଭୟ ମୋଥନ, ଖାଲି ଖାଇବେ ଶୋଇବେ ଛୁଆ ଜନ୍ମ କରିବେ ଆଉ ବିଭିନ୍ନ ପ୍ରକାର ସୁଖ ରହିଛି। ଏହିସବୁ ସୁଖରେ ଯେଉଁମାନେ ସଂସାରକୁ ଏଇଆ ବୋଲି ଭାବୁଛନ୍ତି, ସେମାନଙ୍କୁ ମଣିଷ ତ କୁହାଯିବନି, ନର ପଶୁ ବୋଲି କହିଛନ୍ତି। କାହିଁକିନା ପଶୁମାନେ ସେ ଇଏ କରୁଛନ୍ତି, ପଶୁମାନେ ବି ଖାଉଛନ୍ତି, ସେମାନେ ବି ଶୋଉଛନ୍ତି, ସେମାନେ ବି ଆମଠୁ ଅଧିକ ଛୁଆ ଜନ୍ମ କରୁଛନ୍ତି, ତାଙ୍କ ରେକର୍ଡ଼ ଆମେ ଭାଙ୍ଗିପାରିବାନି। ସେମାନେ ଆଉ ଆମଠୁ ବହୁତ ସୁଖରେ ଅଛନ୍ତି, ସେମାନେ ବିନା ପରିଶ୍ରମ ତାଙ୍କୁ ମିଳୁଛି।
କିନ୍ତୁ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି ସେଇ ସୁଖ ପାଇବା ପାଇଁ। ଏଥିପାଇଁ ମଣିଷ ଜୀବନର ପ୍ରକୃତ ପ୍ରଥମ କର୍ମ ହେଉଛି, ଡ୍ୟୁଟି ହେଉଛି, କର୍ତ୍ତବ୍ୟ ହେଉଛି ଭଗବାନଙ୍କର ଆରାଧନା କରିବା ଦରକାର, ଧର୍ମ ପଥର ହେବା ଦରକାର। ଯେଉଁମାନେ ଧର୍ମ କାର୍ଯ୍ୟ କିଛି କରୁନାହାନ୍ତି, ଭଗବାନ ନାମ ପୂଜା ପାଠ ଆରାଧନା କିଛି କରୁନାହାନ୍ତି, ସେମାନେ ବୁଝିପାରୁନାହାନ୍ତି। ଖାଇ ପିଇ ସେମାନେ ସମୟଟା ଅତିକ୍ରାନ୍ତ କରୁଛନ୍ତି, କିନ୍ତୁ ମରଣ ଯେ କେତେବେଳେ ନିକଟକୁ ଆସିଗଲା ଚିନ୍ତା କରୁନାହାନ୍ତି। ଦେଖୁନ ଯଦି ବାଳ ଟିକେ ଧଳା ହେଇଯିବ, ଚିନ୍ତା କ'ଣ କରିବା, ବାଳ ଯଦି ଧଳା ହେଇଗଲା ସେ ଗୋଟେ ସିଗ୍ନାଲ, ଗୋଟେ ମାନେ ବୟସର ସେ ଗୋଟେ ବୟସର ଛାପ ଆସିଗଲା, ତା ଅର୍ଥ ଜମ୍ମୁ ଉପରକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟ ମଣିଷ ମାନେ ବାଳ କଳା ଧଳା ହେଇଗଲେ ସେ ନିଆ ସେ କଳା ଫଳା ଲଗେଇ ନିଜକୁ ଟୋକା ଭଳିଆ କରି ବାହାରକୁ ବାହାରୁଛେ, ଚିନ୍ତା କରୁନି ସେ ଯେ ବାଳଟା ଧଳା ହେଲା, ତାର କାରଣ ହେଉଛି ଆମର ବୟସ ସରି ସରି ଯାଉଛି, ଆମେ ଧୀରେ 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 ଗୋଟେ ଗୋଟେ ପଦକ୍ଷେପ ଯାଉଛେ ଜମପୁରକୁ, ଜମାଳକୁ ଯିବା ପାଇଁ, କିନ୍ତୁ ଆମେ ନିଜକୁ ପୁରା ଗେଟ୍ଅପ୍ କରୁଛେ, ପୁରା ସଜ୍ଜିତ କରିକି ଶୃଙ୍ଗାର କରିକି ଧଳା ବାଳକୁ କଳା କରିଦେଉଛେ, କେତେ କ'ଣ କରିଦେଉଛେ, ଟୋକା ଭଳିଆ ଦେଖାଉଛେ, କଲେ କ'ଣ ହେବ, ଦେହଟାକୁ ଯେତେ ସଜେଇଲେ କ'ଣ ହେବ, ଭିତରେ ତ ସବୁ ରାଖ ହେଇଯାଇଛି, ପାଉଁଶ ହେଇଯାଇଛି ସବୁ। ବୟସ ଯେତେ ବଢ଼ି ବଢ଼ି ଯିବ, ବୟସ ଯେତେ ବଢ଼ିବ, ଯେତେ ବୟସ ବଢ଼ି ବୁଢ଼ା ବୁଢ଼ୀ ହେଇଯିବା, ସବୁ ଇନ୍ଦ୍ରିୟ କମିଯିବ, ଦେଖିବା ଶକ୍ତି କମିଯିବ, ଶୁଣିବା ଶକ୍ତି କମିଯିବ, ଖାଇଲେ ହଜମ ହେବା ଶକ୍ତି କମିଯିବ, ଚାଲିପାରିବାନି, ଆଣ୍ଠୁ ଗଣ୍ଠି ଦୁନିଆ ପେନ୍ ହେବ। କିନ୍ତୁ ଗୋଟେ ଶକ୍ତି ବଢ଼ିବ, ଇଚ୍ଛା ଶକ୍ତିଟା ବଢ଼ିବ, ସେ ଚାହିଁବ ଦୁନିଆ ସବୁଯାକ ଖାଇଦେବି, ଦାନ୍ତ ନଥିବ ଖାଇପାରିବନି, ଖାଇଲେ ମଧ୍ୟ ଜୀର୍ଣ୍ଣ ହେବନି, ସେ ଚାହୁଁଥିବ ସବୁଯାକ ଶୁଣିବି, ମୋତେ ସବୁଯାକ କଥା ଦରକାର, ଘରେ କିଏ କ'ଣ କଲା, କିଏ କିଏ ଖାଇଲା, କିଏ ନେଲା, କିଏ ଗଲା, ଯେତେ ସବୁ ସେ ତାକୁ ସବୁଯାକ ଶୁଣିବା ଦରକାର ତାକୁ, ସେ ଯାହା ସେ ଶକ୍ତିରେ ଇଚ୍ଛା ବୃଦ୍ଧି ପାଇବା ଦ୍ୱାରା ସବୁଯାକ ଦେଖିବା ପାଇଁ ସେ ଚାହିଁବ। ତେଣୁ ଇଚ୍ଛା ଶକ୍ତିଟା ବୟସ ହେଲେ ବୃଦ୍ଧି ହେବ, କିନ୍ତୁ ସବୁ ଇନ୍ଦ୍ରିୟ ଶକ୍ତି କମି କମିଯିବ, ସେ ବଡ଼ ସେ ବୃଦ୍ଧ ଅବସ୍ଥାଟା ବଡ଼ କଷ୍ଟଦାୟକ ଅବସ୍ଥା, କିଛି କରିପାରୁନଥିବ, ଇଚ୍ଛା ହେଉଥିବ ଦୌଡ଼ି ଦୌଡ଼ି ସବୁ କରିଦେବା ପାଇଁ, କିନ୍ତୁ ବିଚରା ଉଠି ଯାଇପାରୁନଥିବ, ଚାଲିପାରୁନଥିବ, ବାଡ଼ି ଧରିଥିବ, ତେଣୁ ଆମମାନଙ୍କ ଅବସ୍ଥା ଆସୁଛି ସେଇ ସ୍ଥିତି ଆମମାନଙ୍କୁ ପହଞ୍ଚିବା। ତେଣୁ ଆମମାନଙ୍କୁ ସତର୍କ ହେବା ଦରକାର, ଯେଉଁମାନେ ପହଞ୍ଚି ଯାଇଛନ୍ତି ମଧ୍ୟ ସେ ସ୍ଥିତିରେ ଚୁପଚାପ ରହି ଭଗବାନଙ୍କୁ ଚିନ୍ତନ କରିବା ଦରକାର, କାହିଁକିନା ଶେଷ ସିନ୍ ହେଉଛି ମୃତ୍ୟୁ, ଲାଷ୍ଟ ସିନ୍, ସେଇଟା ଶେଷ ଦୃଶ୍ୟ ଜୀବନର ମୃତ୍ୟୁ। ମୃତ୍ୟୁ ପରେ ଯଦି ସବୁ ଶାନ୍ତି ହେଇଥାନ୍ତା ସେ ଗୋଟେ କଥା, ଆଉ ଥରେ ଜନ୍ମ ହେବା, ସିଏ ବି କର୍ମଫଳ ନେଇକି ଜନ୍ମ ହେବା। ଏଇ ଜନ୍ମରେ ଯଦି ଆମେ କିଛି ଯେଉଁ ପ୍ରକାର କର୍ମ କରୁଛେ ଆମେ ତାକୁ ପୁରା କଡ଼ା ଗଣ୍ଡା ହିସାବ, ଯେମିତି ବ୍ୟାଙ୍କବାଲା ଯେଉଁ ପ୍ରକାର ନେଉଛନ୍ତି ଶୁଦ୍ଧ ହାର କରିକି ସବୁ, ସେମିତି ଆମ କର୍ମଫଳ ସେ ପ୍ରକାର ତା'ର ଶୁଦ୍ଧ ହାର ସହିତ ଆମକୁ ଭୋଗିବାକୁ ପଡ଼େ ଆର ଜନ୍ମରେ। ତେଣୁ ଆଜି ଯଦି ଆମେ ଦୁଃଖ ପାଉଛେ ଏ ପୂର୍ବର କର୍ମଫଳ, ଆଜି ଯଦି ଆମେ ସୁଖରେ ଅଛେ ଇଏ ବି ଆମର ପୂର୍ବର କର୍ମଫଳ। ତେଣୁ ଆମେ ପରବର୍ତ୍ତୀ ଜନ୍ମରେ କେମିତି ରହିବା, ଏଇ ଜନ୍ମରେ ଆମକୁ ନିଜକୁ ତିଆରି ହେବା ଦରକାର। ଯେମିତି ଗୋଟେ ପିଲା ପାଠ ପଢ଼େ ଭବିଷ୍ୟତରେ କିଛି ଚାକିରି କରିବା ପାଇଁ ବା ଶିକ୍ଷିତ ହେବା ପାଇଁ, ସେମିତି ଏଇ ଜନ୍ମରେ ଆମେ ଏ ପ୍ରକାର କର୍ମ କରିବା ଯେମିତି ପରବର୍ତ୍ତୀ ଜନ୍ମ ଆମର ସୁଧୁରିଯିବ, ବା ସେଇ କର୍ମ ହେଉଛି ଭଗବାନଙ୍କର ଚିନ୍ତନ କରିବା ଦରକାର, ଧର୍ମ ପଥ ରହିବା ଦରକାର। ସେଥିପାଇଁ କୁହାହେଇଛି ଧର୍ମ ସିନା ଏକ ମହତ ପଣିଆ, ବାକି ସବୁ ଅଢ଼େଇ ଦିନିଆ କୁହାଗଲା। ଧର୍ମପଥରେ ଯେଉଁମାନେ ଧର୍ମକୁ କିଛି ମାନୁନାହାନ୍ତି, ଆଜିକାଲି ଯେଉଁ ବର୍ତ୍ତମାନ ଯୁଗ ହେଲାନି କେହି ମାନୁନାହାନ୍ତି, ଆଉ ପୂର୍ବେ ସବୁ ଥିଲା, ଠିକ୍ ଥିଲା, ପୂର୍ବେ ଏତେ ଶିକ୍ଷାର ପ୍ରସାର ନଥିଲା, କିନ୍ତୁ ପ୍ରାୟ ଲୋକମାନେ ଟିକିଏ ଟିକିଏ ଧର୍ମ ଭୀରୁ ଥିଲେ, ଧର୍ମ ପ୍ରତି ଡରୁଥିଲେ, ଧର୍ମ କାର୍ଯ୍ୟଟି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟର ପରିବର୍ତ୍ତନ, ସମସ୍ତେ ସମସ୍ତଙ୍କର ଆଖି ଖୋଲିଲା, ବାହାର ଦୁନିଆ ଦେଖିଲେ, ବୁଲିଲେ, ଉଡ଼ିଲେ, ଶୁଣିଲେ, ପଇସା ଉଡ଼ୁଛି ତାକୁ ଧରିବା ପାଇଁ ଚେଷ୍ଟା କଲେ, ତା'ର ପ୍ରଭାବ ଦେଖାଉଛି ଜଗତରେ, ସମସ୍ତର ଚିତ୍ତ ଚଞ୍ଚଳ ପୁରା, ଆଉ ଧର୍ମ ଫର କେହି କିଛି ମାନୁନାହାନ୍ତି, ଆଉ ବଡ଼ ସାନ ବିଚାର ନାହିଁ, ବାପା ମାଆର ଗୁରୁଜନର କୌଣସି ଲୋକଜନ ସମ୍ପର୍କ କିଛି ନାହିଁ, ଦାମ୍ପତ୍ୟ ଜୀବନରେ କୌଣସି ସୁଖ ନାହିଁ, ଘରେ ଘରେ ଅଶାନ୍ତି, ସାହି ସାହିରେ ଅଶାନ୍ତି, ଗାଁ ଗାଁରେ ଅଶାନ୍ତି, ଦେଶ ଦେଶରେ ଅଶାନ୍ତି, ଝଗଡ଼ା ସା ତମାମ ସାରା ବିଶ୍ୱରେ ଏହି ପ୍ରକାର ଚାଲିଛି। ତା'ର କାରଣ ହେଉଛି ସମସ୍ତଙ୍କର ମନ ଅସ୍ଥିର, ମନକୁ ସ୍ଥିର କରିବା ପାଇଁ ଏକମାତ୍ର ମାର୍ଗ ହେଉଛି ଭଗବାନଙ୍କର ଚିନ୍ତନ କରିବା ଦରକାର। ଜଗତରେ କୌଣସି ମେଡ଼ିସିନ୍ ଔଷଧ ନାହିଁ ମନକୁ ସ୍ଥିର କରିବା ପାଇଁ, ଆମ ପାଖରେ ପଇସା ନଥାଉ, ଆମର କୌଣସି ବିଦ୍ୟା ନଥାଉ, କୌଣସି ଆମର ବାହାରେ କୌଣସି ଆମର ସମ୍ମାନ ନଥାଉ, ଯଦି ଆମେ ଭଗବାନଙ୍କୁ ଚିନ୍ତନ କରି ଘରେ ଶାଗ ପଖାଳ ଖାଇକି ରହୁଛେ, ତାହେଲେ ଆମଠୁ ସୁଖୀ ଜଗତରେ କେହି ନାହାନ୍ତି, କେହି ନାହାନ୍ତି ଆମଠୁ ସୁଖୀ। ପ୍ରହ୍ଲାଦ ମହାରାଜ ଯାଉଥିଲେ, ରଥରେ ଯାଉଛନ୍ତି, ଦେଖିଲେ ରାସ୍ତା କଡ଼ରେ ଜଣେ ବାବା ଉଡ଼ି ଶୋଇଛନ୍ତି, କୋଉ ପିଣ୍ଡି ପିନ୍ଧିଛନ୍ତି,
ଗଛ ମୂଳେ ଶୋଇଛନ୍ତି, ପୁରା ମସ୍ତିରା ପୁରା ଆନନ୍ଦରେ ଶୋଇଛନ୍ତି, ତାଗଡ଼ା ଶରୀର ପୁରା। ଇଏ ଓହ୍ଲେଇଲେ, ପ୍ରଣାମ କଲେ, ପଚାରିଲେ, ବାବା ଆପଣ ଏମିତି କ'ଣ ଖାଉଛନ୍ତି ଯେ ଏତେ ଖୁସିରେ ଅଛନ୍ତି? କିଛି ଚିନ୍ତା ନାହିଁ ତାଙ୍କର। କହିଲା, ଆରେ ଭାଇ ଖାଇବ କ'ଣ? ସେ କହିଲେ, ମୁଁ ଏତେ ବଡ଼ ଦେଶର ରାଜା, ପୁରା ଦେଶର ରାଜା, ମୋର ହଜାର ହଜାର ସେବକ ଅଛନ୍ତି, ସବୁ କେତେ ଚାକର ସବୁ ଅଛନ୍ତି, ମୁଁ ଯାହା ଇଚ୍ଛା କଲେ ତାହା କରିପାରେ, ଯାହା ଆଦେଶ କଲେ ତାହା ହେଇଯାଏ, ମୋତେ ରାତିରେ ନିଦ ହେଉନି, ମୁଁ ବିଚାର ଭଲ ସମୟରେ ଖାଇବି ପାରେନି, କିନ୍ତୁ ଆପଣ ନିଶ୍ଚିନ୍ତରେ ଅଛନ୍ତି? ଇଏ କହିଲେ, ମୁଁ ନିଶ୍ଚିନ୍ତରେ ଥିବାର କାରଣ ହେଉଛି, ମୋର ସବୁ ଅଛି କିନ୍ତୁ କିଛି ନଥିଲା ସଙ୍ଗେ ସମାନ, ତାର କାରଣ ହେଉଛି ମୁଁ ଅନାସକ୍ତ ହେଇକି ଅଛି, ମୁଁ କେବଳ ଭଗବାନଙ୍କୁ ଆତ୍ମାର ଖାଦ୍ୟ ଖାଉଛି। ତୁମମାନେ ସବୁ ଶରୀର ଖାଦ୍ୟ ଖାଉଛ, ସେଥିପାଇଁ ଦୁଃଖ ପାଉଛ। ଆତ୍ମାର ଖାଦ୍ୟ ହେଉଛି ସବୁ ହରିନାମ କରିବା, ହରିଭଜନ କରିବା, ହରିକୀର୍ତ୍ତନ କରିବା, ସତ୍ସଙ୍ଗ କରିବା, ଧର୍ମ ବିଚାର କରିବା, ରାମାୟଣ, ଗୀତା, ଭାଗବତ, ମହାଭାରତ ଏସବୁ ଶୁଣିବା, ଟିଭିରେ ଯଦି ଦେଖିବାର ଅଛି କିଛି ଆଧ୍ୟାତ୍ମିକ ଧାର୍ମିକ ସିରିଏଲ ଏପିସୋଡ଼ ସବୁ ଦେଖିବା ଦରକାର, ଯଦି ଆମେ କରୁଛେ କିଛି ଚାହୁଁଛେ। ତେଣୁ ଏଇ ପଥରେ ଯିବା ଦରକାର, ଏଇ ପଥରେ ଗଲେ ପ୍ରକୃତିରେ ଶାନ୍ତିଟା ଅଛି। କିନ୍ତୁ ଏଇ ପଥରେ ଯେଉଁମାନେ ସମ୍ପୂର୍ଣ୍ଣ ବିଚ୍ୟୁତ ହେଉଛନ୍ତି, ଆଖି ତ ଚାହିଁବ କିଛି ଦେଖିବା ପାଇଁ, କାନ ତ ଚାହିଁବ କିଛି ଶୁଣିବା ପାଇଁ, ଜିହ୍ୱା ତ ଚାହିଁବ କିଛି ଖାଇବା ପାଇଁ, ଯଦି ଆମେ ଶାସ୍ତ୍ର କଥା ମାନିବାନି, ତାହେଲେ ଆମ ଇଚ୍ଛା ମତ ଯଦି କରିବା, ଖରାପ ଜିନିଷ ଦେଖିବା, ଖରାପ କଥା ଶୁଣିବା, ଖରାପ ଜିନିଷ ଖାଇବା, ତା'ର କ୍ରିୟା ଆମେ ଭୋଗୁଛେ। ଆମେ ପ୍ରତ୍ୟେକ କାର୍ଯ୍ୟରେ ବିପରୀତ କ୍ରିୟା ଅଛି ନା, ଏଥିପାଇଁ ସାଧୁସଙ୍ଗ କରାଯାଏ। ସାଧୁସଙ୍ଗ କଲେ ବିବେକ ବୋଲି ଗୋଟେ ପ୍ରକଟ ହେବ ଆମର। ଆମେ ବୁଦ୍ଧି ଅଛି, ଆମ ବୁଦ୍ଧିଟା ଖାଲି ଅର୍ଥ ରୋଜଗାର କରିବା ପାଇଁ ନା, ବର୍ତ୍ତମାନ ଆମର ବୁଦ୍ଧିକି ଦୁର୍ବୁଦ୍ଧି କୁହା ସୁବୁଦ୍ଧି କୁହାଯିବନି, ଆମ ବୁଦ୍ଧି କେମିତି ଅନ୍ୟକୁ ତଳିତଳାନ୍ତ କରି ଅନ୍ୟକୁ ଟାଉଟରେ ମିଛ ସବୁ କହିକି ଯାହା ହେଲେ ମଧ୍ୟ ଆମେ ଟିକିଏ ଅର୍ଥ ରୋଜଗାର କରିବା, ନିଜକୁ ଚତୁର ବୋଲି ପ୍ରତିପାଦନ କରିବା, ଏଇ ତ ହେଉଛି ସଂସାରର ଗତି ନା ନିଜକୁ। କାରଣ ସମାଜ ବି ସେ ଚାହୁଁଛି, ଯାହା ପାଖରେ କିଛି ପଇସା ପତ୍ର ଅଛି ତାକୁ ବଡ଼ ବୋଲି ମାନୁଛନ୍ତି, ଟଙ୍କା ଯାହା ପାଖରେ ଅଛି ସେହିଁ ଗାଁର ମୁଖିଆ ହେବ, ଟଙ୍କା ଯାହା ପାଖରେ ଥିବ ସେହିଁ ପରିବାରର ସବୁ ଦାୟିତ୍ୱ ନେବ, ଟଙ୍କା ଯାହା ପାଖରେ ଅଛି ସେହିଁ ମୂର୍ଖଡ଼ା ହୋଇଥିଲେ ମଧ୍ୟ ବିଦ୍ୱାନ ହେବ, ତାକୁ ହିଁ ବିଦ୍ୱାନ ସଭାରେ ବସାଯିବ। ମାନେ ବର୍ତ୍ତମାନ କଳିର ପ୍ରଭାବ ଟଙ୍କାର ବଡ଼ ଚମତ୍କାର ଜଗତରେ, କିନ୍ତୁ ବାସ୍ତବରେ ସେ ସୁଖ ଦିଏନି, ସେହି ସୁଖ ଦିଏନି ଯଦି ବିଚାର କରିବା। କାହିଁକିନା ମୃତ୍ୟୁ ସମୟରେ ବୃଦ୍ଧ ଯେତେବେଳେ ହେଇଯିବା, ଯେତେ ଟଙ୍କା ଥାଉ କ'ଣ ହେବ? ଆମର ଓଡ଼ିଶାରେ ଜଣଙ୍କର ହେଲିକପ୍ଟର ଥିଲା, ବଇଁଶୀ ପଣ୍ଡା, ଇଣ୍ଡଷ୍ଟ୍ରି ମାନେ ବଡ଼ ଶିଳ୍ପପତି ଥିଲା ସେ, ବିଜୁ ପଟ୍ଟନାୟକ ସେ ସମୟର କଥା, ବଡ଼ ଧନୀ ସେ, ଯେତେବେଳେ ବୃଦ୍ଧ ହେଇଗଲା, ଆମେରିକାର ଡକ୍ଟର ଆସିଲେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ଆସିଲେ ତାକୁ ଭଲ କରିବା ପାଇଁ, ସେ ବିଚରା ଦୁଇ ମାସ ପର୍ଯ୍ୟନ୍ତ ବେଡ଼୍ରେ ପଳାଇଲା, କିଛି ଖାଇପାରିଲେ, ତାକୁ ଓଜନ କରି ଖାଦ୍ୟ ଖାଇବାକୁ ଦେଲା, କୋଟି କୋଟି ଟଙ୍କାର ମାଲିକ ସେ, ସତ କଥା, କୋଟି କୋଟି ଟଙ୍କାର ମାଲିକ, ତା ପଛରେ ସାରା ବିଶ୍ୱର ବଡ଼ ବଡ଼ ଡକ୍ଟର ତାକୁ ଭଲ କରିବା ପାଇଁ ଚେଷ୍ଟା କଲେ, ବିଚରା ଦୁଇ ମାସ ପର୍ଯ୍ୟନ୍ତ ଖାଲି ଓଜନ କରି ଖାଇଲା, ପରିସ୍ରା ନଳିଲେ ପରିସ୍ରା କଲା ନଳି ଲାଗିଲା, ଏଇ ପ୍ରକାର କଷ୍ଟ ପାଇ ମରିଗଲା, ଟଙ୍କା ପିଠିରେ ପଡ଼େନି। ମନେ ରଖିତ, ଆମର କିଶୋରୀ ବାବା କହୁଛନ୍ତି ଜଣେ ମହାରାଜ, ଟଙ୍କା ପିଠିରେ କେହି ପଡ଼ିନି, ଶେଷ ସମୟରେ ଟଙ୍କା ଆମକୁ ରକ୍ଷା କରିବନି, ଶେଷ ସମୟରେ କେହି, ବରଂ ଟଙ୍କା ଥିଲେ ସବୁ ଲୁଟିକି ନେଇଯିବେ, ଦେଖିବେ ନା ସବୁ ମରିଗଲେ କ'ଣ କରୁଛନ୍ତି, ମାନେ ସବୁ ନାକରେ କାନରେ ସବୁ ଲଗେଇ ଥାଉଛନ୍ତି ସୁନା ଫୁନା, ସବୁ ନାତି ନାତୁଣୀ ପୁଅ ସେ ଟାଣି ଦେଉଛନ୍ତି, ନ ବାହାରିଲେ ସେ ଚିମୁଟା ଧୋଇ ଟାଣୁଛନ୍ତି, ରକ୍ତ ବାହାରିଲେ ବାହାରୁ ବସେ, ମରିତ ମରିତ ଯିବ, ବୁଢ଼ୀଟା ବୁଢ଼ାଟା ସେ ଏସବୁ କାହିଁକି ନେବ? ମାନେ ଯେଉଁମାନଙ୍କୁ ଆମେ ତିଆରି କରୁଛେ, ଜନ୍ମ କରୁଛେ, ଆମ ରକ୍ତ ଲୋହଲୁହାଣ ହୋଇକି ତାଙ୍କୁ ପାଳନ କରୁଛେ, ଘରର ବୁନିଆଦି ତିଆରି କଲେ, ସେମାନେ ବି ବିଚାର କରୁନାହାନ୍ତି ଯେ ମରିଗଲେ ଯାଆନ୍ତୁ ଟିକେ ସୁନା ଟିକେ ନିଅନ୍ତୁ, କେହି ବିଚାର ନାହିଁ ଆଜ୍ଞା। ସଂସାର ସବୁ ମତଲବ କି ଦୁନିଆ, ସବୁ ସ୍ୱାର୍ଥରେ ଅଛନ୍ତି। ମାଆ ବି ତା ସ୍ତନ୍ୟପାନ କରୁ ତା ଛୁଆକୁ, ତାରି ବିଚାର ତ ଏଇ ବଡ଼ ହେଲେ ମୋତେ ଟିକେ ସେବା କରିବ ବା ମୋର କର୍ତ୍ତବ୍ୟ ପାଳନ କରିବ, ସମସ୍ତର କିଛି ନା କିଛି ଗୋଟେ ଥାଏ, ଗୋଟେ କିଛି ନିଃସ୍ୱାର୍ଥର ସେ ଏକମାତ୍ର ହେଇଥାଏ ଭଗବାନ ପ୍ରତି କରାହେଇଥାଏ। ଆମେ ଭଗବାନଙ୍କୁ ଡାକୁନେ, ସେ କିନ୍ତୁ ଆମକୁ ସବୁ ଦେଇଛନ୍ତି। ଆମେ ଯଦି ଲାଇଟ୍ ବିଲ୍ ନ ବାନ୍ଧିବା, ସରକାର ଲାଇଟ୍ କାଟିଦେବ, ଇଲେକ୍ଟ୍ରି ବିଲ୍ ନ ବାନ୍ଧିଲେ, କିନ୍ତୁ ଭଗବାନ ସୂର୍ଯ୍ୟ ରୂପରେ ଦେଇଛନ୍ତି, କେତେ ଆଲୋକ ଦେଉଛନ୍ତି, ଜଳ ରୂପରେ ଆସୁଛନ୍ତି, ବରୁଣ ଦେବତା ବର୍ଷା କରୁଛନ୍ତି, ଜଳ ରୂପରେ ଇନ୍ଦ୍ରା ବର୍ଷା କରୁଛନ୍ତି, ପବନ ଦେବତା ପବନ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଆମକୁ ପବନ ଜଳଟି ବଟଲ୍ କିଣିନେ, ବିସ୍ଲେରୀ ବଟଲ୍ କିଣିଲେ ଗୋଟେ ଲିଟରଟି ହେଇଥିବ 20 ଟଙ୍କା ଦେଉଛେ, କିନ୍ତୁ ଫ୍ରିରେ ଯେ ଭଗବାନ ଦେଉଛନ୍ତି ସବୁ, କେତେ ବର୍ଷା ଫ୍ରିରେ ପାଉଛେ, ତା ପାଇଁ ବିଲ୍ ଦେଇପାରିବା ଆମେ? ଆମେ ଭଗବାନ ଡାକୁନେ, ତାଙ୍କୁ ଗାଳି କରୁଛେ, ତାଙ୍କର କଥା ମାନୁନେ, କେତେ କ'ଣ ନିଜର ପ୍ରକୃତ ଠାକୁରକୁ ଆମେ ବିଶ୍ୱାସ କରୁନେ, କିଏ ଆମକୁ ପଠେଇଛନ୍ତି, କିଏ ଭିତରେ ଅଛନ୍ତି, ତଥାପି ଆମେ ସିଏ ଆମ ପ୍ରତି ଏତେ କୃପା କରିଛନ୍ତି, ଆମକୁ ପବନ ଦେଉଛନ୍ତି, ଅଗ୍ନି ଦେଇଛନ୍ତି, ଜଳ ଦେଇଛନ୍ତି, ଆଲୋକ ଦେଇଛନ୍ତି, ତଥାପି ଚିନ୍ତା କରୁନେ,
ତେଣୁ ସେ ହିଁ ଆମର ଏକମାତ୍ର ମଙ୍ଗଳାକାଙ୍କୀ, ଶୁଭାକାଙ୍କୀ, ହିତାକାଙ୍କୀ, ଆମର ବନ୍ଧୁ, ସେ ହିଁ ପିତା, ମାତା, ଭାଇ, ସଖା, ସବୁକିଛି ସେ ହିଁ। ଏହି ଭାବରେ ଯେଉଁମାନେ ଠାକୁରଙ୍କୁ ଭଲ ପାଇଛନ୍ତି ସେମାନେ ଜୀବନରେ ଗରିବ ହୁଅନ୍ତୁ ପଛେ, ଚାଳ ଘରେ ରୁହନ୍ତୁ, ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉ ପଛେ, ମାନେ ଅତି ଗରିବ ହେଲେ ମଧ୍ୟ, କିଛି ନ ପଡ଼ି ଶିକ୍ଷା ଦୀକ୍ଷା ନଥିଲେ ମଧ୍ୟ ଶିକ୍ଷା, ସେମାନେ ବସ୍ତ୍ରରେ ଶାନ୍ତିରେ ଥାଆନ୍ତି, ସୁଖରେ ଥାଆନ୍ତି। କିନ୍ତୁ ଯେଉଁମାନେ ଏ କଥାକୁ ବୁଝିଛନ୍ତି ସେମାନେ କେହି ଗରିବ ହୁଅନ୍ତିନି। ତାଙ୍କୁ ଗରିବ କାହାକୁ କଲା ଜାଣିଛନ୍ତି? ଯେ ଅସନ୍ତୁଷ୍ଟ ସ ଗରିବ, ସ ଦରିଦ୍ର, ଯିଏ ଅସନ୍ତୁଷ୍ଟ ସେ ହିଁ ଦରିଦ୍ର, ଯିଏ ଅସନ୍ତୁଷ୍ଟ, ଯିଏ ସନ୍ତୁଷ୍ଟ ହେଉନି ତାକୁ ଦରିଦ୍ର କୁହାଯିବ। ଗୋଟେ ମହାରାଜ, ଗୋଟେ ମହାତ୍ମା ଥିଲେ, ସେ ଭଜନ କରୁଥିଲେ, ରାସ୍ତାରେ ଯାଉଛନ୍ତି ଭଜନ କରିକି, ଦେଖିଲେ ଗୋଟେ ଟଙ୍କା ମିଳିଲା, ଟଙ୍କା ଆଡ଼େ ମିଳିଲା, ଗୋଟେ ଟଙ୍କାର ତ ଭ୍ୟାଲୁ ନାହିଁ ବର୍ତ୍ତମାନ, ଟଙ୍କା ଖିଆ କଇଣ୍ଟି ମିଳିଲା, ସେ ଟଙ୍କାଟା ଧରିଲେ, କହିଲେ ଏଟା କାହାକୁ ଦେବି ମୁଁ? ତାଙ୍କର ଆଶ୍ରମ ନଥିଲା, ଆମେ ସିନା ଆଶ୍ରମ ବାଡ଼ି କରୁଛେ, ଆମକୁ ଯିଏ ଯାହା ଦେଲେ ଭଗବାନଙ୍କ ସେବାର ଲୋକ, ସେ ତ ଆଶ୍ରମ ନଥିଲା, ବିଗ୍ରହ ନଥିଲେ, ଗଛ ମୂଳରେ ରହୁଥିଲେ, କୁଟିଆଡ଼ି କରି କ'ଣ ମାଗିକି ଖାଇକି ଭଜନ କରୁଥିଲେ। ସେ କହିଲେ ଟଙ୍କାଟା କାହାକୁ ଦେବି ମୁଁ, କାହିଁକିନା ମୁଁ ତ ରଖିପାରିବିନି, ବାବାଜୀ ଲୋକଟା ରଖିକି କ'ଣ କରିବି, କାହାକୁ ଦାନ କରିବା ଦରକାର, କିନ୍ତୁ ମୁଁ ଯଦି ଦେବି କାହାକୁ, ଯାହାର ଆବଶ୍ୟକତା ଥିବ ତାକୁ ଦେବି, ଯିଏ ପ୍ରକୃତିରେ ଆବଶ୍ୟକତା ଯାହାର ଥିବ ତାକୁ ଦେବି। ଦେଖିଲା ସେ ଭଜନ ଛାଡ଼ିଦେଲେ, ସେ ବାବା ରୋଡ଼ରେ ବସୁଥର, ଯେତେ ଲୋକ ଯାଉଛନ୍ତି ସେ ଦେଖୁଥର, କାହାର ଆବଶ୍ୟକତା ଅଛି ପ୍ରକୃତିରେ, ମାନେ ସବୁଠୁ ବେଶୀ ଦରିଦ୍ର ଯିଏ, ତାଙ୍କ ଭାବନା ହେଲା ଏ ରାଜ୍ୟରେ ସବୁଠୁ ଭିକାରୀ ଯିଏ, ସବୁଠୁ ଦରିଦ୍ର ଯିଏ, ତାକୁ ଟଙ୍କାଟା ଦେବି। ଲୋକ ଯାହା ଦେଖିଲେ ସବୁ ଧୀରେ ଧୀରେ, ଦୁଇ ଦିନ ଭିତରେ ତୃତୀୟ ଦିନ ରାଜା ଆସୁଛନ୍ତି। ରାଜା ରାଜା କ'ଣ କରୁଛନ୍ତି, ଅନ୍ୟ ରାଜ୍ୟକୁ ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ସେ ପୁରା ପାତ୍ର ଗାଡ଼ି ଘୋଡ଼ା ବାଜା ଫଜା କରି ଗଲା, ଲୋକ ଇଏ ଦେଖିଲେ ରଜା ଯେତେବେଳେ ଆସିଲେ, ରଜାଙ୍କ ସେ ରଥ ସାମ୍ନାରେ ହାତ ଉଗାଳିକି ଛିଡ଼ା ହେଇଗଲେ। ସିପାହୀମାନେ କହିଲେ ଦୂର ଦୂର, ରଜା କହିଲେ ଆରେ ରୋ ରୋ ସାଧୁ ମହାତ୍ମା ବୋଧେ, ରଜା ରଥ ରହିଗଲେ। ରଜାଙ୍କୁ ଆସିକି ସେ ହାତ ଟେକି କହିଲେ ମହାରାଜ ଯାହାପନା ଏ ଟଙ୍କାଟା ନିଅନ୍ତୁ। ରଜାକୁ ଟଙ୍କାଟା ଯାଚିଲେ, ସେ କହିଲେ ଟଙ୍କାଟା କ'ଣ କ'ଣ ହେଲା ବାବା? ନା ମୁଁ ଏଇଟା ଦୁଇ ଦିନ କାଳ ଟେନସନ୍ରେ ଥିଲି, ମୁଁ ଏଇଟା ମୋତେ ମିଳିଥିଲା ରାସ୍ତାରେ, ମୁଁ ଭାବୁଥିଲି ଜଗତ ଏଇ ରାଜ୍ୟରେ ସବୁଠୁ ଦରିଦ୍ର ଯିଏ, ଭିକାରୀ ଯିଏ, ତାକୁ ଦେବା ପାଇଁ ଚାହୁଁଛି, ତେଣୁ ଆଜି ପାଇଗଲି ମୁଁ, ଆପଣ ଦରକାର ଆପଣ ନିଅନ୍ତୁ। ରଜା ଦେଖିଲେ ହେ ଭଗବାନ, ଏଇଟାକୁ କ'ଣ ଫାଶି କରିବା ନା କ'ଣ, ସମସ୍ତେ ସେ ଚଢ଼ଉ କରିବା ପାଇଁ ରେଡ଼ି ହେଇଗଲେ ତାଙ୍କ ପାତ୍ର ମନ୍ତ୍ରୀ। ରଜା କହିଲେ ବିଚାର କଲେ, ଆଚ୍ଛା ବାବା ତୁମେ ଏମିତି କାହିଁ କହିଲ ମୁଁ ସବୁଠୁ ଦରିଦ୍ର? ଆରେ ଦରିଦ୍ର ନାହିଁ, ତୁମର କ'ଣ ଅଭାବ ଅଛି? ତୁମେ ଆଉ ଗୋଟେ ରାଜ୍ୟକୁ ଯୁଦ୍ଧ କରିବା ପାଇଁ ଯାଉଛ, ତାହେଲେ କେତେ ସ୍ତ୍ରୀ ସେଠି ବିଧବା ହେବେ, କେତେ ଲୋକ ସବୁ ମରିବେ, ତାଙ୍କ ଧନରତ୍ନ ଲୁଟ୍ କରି ଆଣିବ, ତୁମେ ଅନ୍ୟର ଧନରତ୍ନ ଚୋରି କରି ଆଣୁଛ, ମାନେ ବୁଝିବା ପରେ ତୁମର ଅଭାବ କିଛି ଅଛି? ମୁଁ ପ୍ରଜା ହିସାବରେ ମୁଁ ଭାବିଲି କର୍ତ୍ତବ୍ୟ, ଆପଣ ଏତେ ବଡ଼ ଦରିଦ୍ର, ଗୋଟେ ବଡ଼ ଭିକାରୀ, ଗୋଟେ ଟଙ୍କାଟି ମିଶିଯାଅ ଆପଣ ଫଣ୍ଡରେ କିଛି। ତେଣୁ ଯେ ଅସନ୍ତୁଷ୍ଟ ସ ଦରିଦ୍ର, ଏଇ ବିଚାର କଲେ ଆମେ ସମସ୍ତେ ଅସନ୍ତୁ, ଆମେ ସମସ୍ତେ ଦରିଦ୍ର। ସୁଖୀକୁ ମାନେ ଯେଉଁମାନେ ଭଗବାନଙ୍କୁ ଚିନ୍ତନ କରି ଯେତିକି ତାଙ୍କ ଭାଗ୍ୟରେ ଶାଗ ପଖାଳ ମିଳୁଛି, ଯେତିକି କର୍ତ୍ତବ୍ୟ କର୍ମ କରୁଛନ୍ତି, କର୍ମ କରିକି ଯେତିକି ଗୁଜରାଣ ଜୀବିକା ନିର୍ବାହ କରୁଛନ୍ତି, ଭଗବାନଙ୍କ ଚିନ୍ତନ କରୁଛନ୍ତି, ସେମାନେ ବାସ୍ତରେ ସୁଖୀ, ସେମାନେ ଧନୀ, ସେମାନେ ବାସ୍ତରେ ବିଦ୍ୱାନ କୁହାଗଲା। ଏଇ ଦୃଷ୍ଟିରୁ ବିଚାର କଲେ ସେମାନେ ପ୍ରକୃତିରେ ପଣ୍ଡିତ ବିଦ୍ୱାନ କୁହାଯାଇଛି। ପ୍ରଭୁପାଦ କହିଲେ ଆମର ଯିଏ ହରିନାମ କରେ ସେ ପାଣ୍ଡିତ୍ୟର ଶେଷ କଥା କହିଲେ, ପଣ୍ଡିତମାନଙ୍କର ଶେଷ ହେଉଛି ବଡ଼ ବିଦ୍ୱାନ ସେମାନେ ଭଗବାନଙ୍କ ନାମ କରୁଛନ୍ତି। ତେଣୁ ହରିଭଜନରେ ବାସ୍ତରେ ଶାନ୍ତି ଅଛି। ଏଥିପାଇଁ ମହାପୁରୁଷ ଚୈତନ୍ୟ ମହାପୁରୁଙ୍କର ଆବିର୍ଭାବର ଉଦ୍ଦେଶ୍ୟ ହେଉଛି, ଏ ଜଗତକୁ ଆସିଥିଲେ ଯିଏ ହଉ ନା କାହିଁକି ସମସ୍ତେ ଭଗବାନଙ୍କ ନାମ କରିବା ଦରକାର। ଏ ନାମରେ ଏତେ ଆନନ୍ଦ ଅଛି, ଯେଉଁମାନେ କରୁଛନ୍ତି ସେମାନେ ବୁଝିପାରିବେ, କରିବା ଦରକାର। ଏଥିପାଇଁ ଆମର କ'ଣ ହେଉଛି, ଆମେ ପ୍ରକୃତରେ ଆମକୁ ସେ ସଶିକ୍ଷା କି ଦେଇନାହାନ୍ତି, ଆମ ବି କିଛି ଭୁଲ ହେଉଛି କ'ଣ। ଧରନ୍ତୁ ଦୁଇ ଚାରି ଜଣ ଗୋଟିଏ ସ୍ଥାନରୁ କିଛି ଭକ୍ତ ବି ହେଲେ, ଭକ୍ତମାନଙ୍କ ଆଚରଣ ପ୍ରଭାବ ପଡ଼ୁଛି ଅନ୍ୟମାନଙ୍କ ଉପରେ, ଯେଉଁଟାକି ଠିକ୍ କରୁନାହାନ୍ତି ସେମାନେ। ଏଥିପାଇଁ ଲୋକଙ୍କ ମନ ଭିତରେ ଧୀରେ ଧୀରେ ଗୋଟେ ସମ୍ପ୍ରଦାୟ ପ୍ରତି ଗୋଟେ ଧର୍ମ ପ୍ରତି ଭାବନା ଆସିଯାଉଛି। ଧରନ୍ତୁ ଆମେ ତିଲକ ମାଳି କରିଥିବା, ମାଳି ପିନ୍ଧିଲେ, ତିଲକ ଧାରଣ କଲେ, ଆମେ ଯଦି କାହା ସହିତ ଝଗଡ଼ା କରିବା, ଯାଇକରି ପାଟିଗୋଳ କରିବା, ଦୁଇ ଅକ୍ଷର ଶବ୍ଦ ବାହାର କରିବା, ତାହେଲେ ଯେଉଁ ଲୋକମାନେ ଦେଖୁଥିବେ ଧର୍ମ ନେଇଛି, ଏଇଟା କି ଧର୍ମ ହେ, ବେକାର ଧର୍ମ, ଏହା କିଛି ଲାଭ ନାହିଁ, ଏମାନେ ଯେଉଁ ଧନ୍ଦା କରୁଛନ୍ତି, କହିବେ ଲୋକେ ବୋଲିବେ କ'ଣ ଗୋଟେ ଶବ୍ଦ ଅଛି। ତେଣୁ ଆମେ ଯେଉଁ ମହତ ପଥକୁ ଆସିଛେ ତାର ମର୍ଯ୍ୟାଦା ରକ୍ଷା କରିବା ଦରକାର। ଆଜି ଯଦି ଗୋଟେ ଗୋଟେ ସ୍ଥାନରେ ଦେଖନ୍ତୁ, 15 ବର୍ଷ ତଳେ ଆମେ ଆସିଥିଲୁ ଏଇ ଆସନା ଗାଁରେ, କେତେ ସୌରଭ ଥିଲା, କେତେ ଆନନ୍ଦ ଥିଲା, ପୁରା ଶହଶହ ଛୁଆ ପିଲାମାନେ ଆସୁଥିଲେ, ଗାଁ ସାରା ସବୁ ଏକଜୁଟ ହୋଇକି କୀର୍ତ୍ତନ ହେଇଥିଲା, ସେ ଦୃଶ୍ୟ ଅଦ୍ଭୁତ ଦୃଶ୍ୟ। କିନ୍ତୁ କାଲି ଆମେ କଲୁ, ଦେଖିଲୁ କାହାରି ସହଯୋଗ ନାହିଁ, କିଏ ଆସୁନାହାନ୍ତି, ତାର କାରଣ ଲୋକମାନଙ୍କୁ ଭୁଲ ନାହିଁ, ତାର କାରଣ ହେଉଛି ଏଇ ଯେଉଁ ଭାଇମାନେ ଯେଉଁ ତିଲକ ମାଳି କରୁଛନ୍ତି, ଏମାନଙ୍କ ଭୁଲ ଏମାନେ।
କିଛି ସେମାନଙ୍କୁ କିଛିଟା ଗୋଟେ ଭୁଲ ଅଛି ଏଠି, ମୁଁ କାହାକୁ ଦୋଷାରୋପ କରୁନି, ନିଶ୍ଚୟ ମାନଙ୍କ ଭିତରେ ସେମିତିକି ଆଚରଣର ଅଭାବ ହୋଇଯାଇଛି, ପରସ୍ପର ଭିତରେ ସମ୍ପର୍କ ଅଭାବ ହୋଇଯାଇଛି, ସେମାନେ ଅନ୍ୟକୁ ସଶିକ୍ଷା ଦେଇପାରୁନାହାନ୍ତି, ହେଇପାରେ ଲୋକମାନେ ଆଙ୍କର କିଛି ଅସତ୍କ୍ରିୟା ଅନୈତିକ ଅବୈଧିକ କ୍ରିୟା ଦେଖିଛନ୍ତି, ଲୋକମାନଙ୍କ ଉପରେ ବ୍ୟାଡ୍ ଏଫେକ୍ଟ ପଡ଼ୁଛି, ମାନେ ଦୁଷ୍ପ୍ରବୃତ୍ତି ପଡ଼ୁଛି। କିନ୍ତୁ ବାସ୍ତବରେ ଆମେ କ'ଣ କରିବା ଦରକାର, ଆମେ ଏମିତି ଗୋଟେ ପଥକୁ ଆସିଛେ, ଗୋଟେ ଭଗବାନ ମଣିଷ ମଣିଷ ଭଳିଆ ବଞ୍ଚିବା ପାଇଁ ଆସିଛେ। ଯଦି ଆମେ ଏଇ ଅନୁଭବ କରୁଛେ ବାସ୍ତବରେ ହରିଭଜନ କଲେ ଆନନ୍ଦ ଅଛି ସୁଖ ଅଛି, ତାହେଲେ ଆମକୁ ମଧ୍ୟ ଅନ୍ୟମାନଙ୍କୁ ସେହି ପ୍ରକାର ସୁଖ ଦେବା ଦରକାର। ତ ହୃଦୟ ଖୋଲା କରିବା ଦରକାର, ହରିଭଜନ କଲେ ହରିଭଜନ ଯଦି ହେବା ହୃଦୟଟା ବିସ୍ତୀର୍ଣ୍ଣ ବିସ୍ତାର କରିବା ଦରକାର, ଖୋଲା ହେବା ଦରକାର, ଏ ସଙ୍କୁଚିତ କଲେ ହେବନି। ଏଥିପାଇଁ କୁହାଯାଇଛି ଭାରତ ଭୂମିତେ ମନୁଷ୍ୟ ଜନ୍ମ ହେଲ ଯା, ଜନ୍ମ ସାର୍ଥକ କରି କର ପର ଉପକାର। ଭାରତ ଭୂମିରେ ଯାଇ ମଣିଷ ଜନ୍ମ ଲାଭ କରିଛ, ତାହେଲେ ନିଜ ଜନ୍ମ ସାର୍ଥକ କର, ନିଜ ଜନ୍ମ ସାର୍ଥକ କେମିତି କରିବ, ଆଚରଣ କର, ଧର୍ମପଥରେ ରୁହ, ଧର୍ମପଥରେ ରହିବ, ଆଚରଣ କରିବ, ଧର୍ମଚାର ଧର୍ମ ଆଚରଣ କରିବ, ଅଧର୍ମକୁ ପ୍ରଶୟ ଦେବନି, ଭଗବାନଙ୍କର ଭଜନ କରିବ, ତାପରେ ଅନ୍ୟକୁ ସେ ଶିକ୍ଷା ଦେବ, ନିଜ ଧର୍ମ ନିଜ ଜନ୍ମ ସାର୍ଥକ କରି କର ପର ଉପକାର, ଅନ୍ୟର ଉପକାର କରିବ, ଅନ୍ୟମାନଙ୍କୁ ଏହି ପଥକୁ ଆଣିବ, ସେମାନଙ୍କୁ ବିଶେଷ ଶିକ୍ଷା ଦେବ, ଏହି ପ୍ରକାର ଧର୍ମଟା ତିଆରି ହୋଇଥାଏ। କିନ୍ତୁ ଆମେ କ'ଣ କରୁଛେ ବୁଝିପାରୁନେ, ଆମେ ଆମେ ତା'ର ଅନୁଭବ କରିପାରୁନେ ବାସ୍ତବରେ। ଏଥିପାଇଁ ଆମର ଗୋଟେ ନିକଟରେ ଗୋଟେ କୋତ୍ପାଡ଼ ଗୋଟେ ମଠ କରାଗଲା, କେନ୍ଦୁଗୁଡ଼ାରେ ଆଶ୍ରମ କରାଗଲେ, ଗୁରୁମା କୃପାରୁ ଗୁରୁ ଭାଇମାନେ ସବୁ ଚେଷ୍ଟା କରିଛନ୍ତି ସବୁ। ତା'ର ଉଦ୍ଦେଶ୍ୟ କ'ଣ, ଅଞ୍ଚଳ ଏଇ ଏରିଆ ଉପରେ ତା'ର ପ୍ରଭାବ ପଡ଼ିବ, ପାଖାପାଖି ଯେତେ ଗ୍ରାମ ଅଛି ପ୍ରତି ଲୋକମାନଙ୍କର ସେଠି ସେଠି ପେଣ୍ଠସ୍ଥଳୀ ହେବ, କେନ୍ଦ୍ରସ୍ଥଳୀ ହେବ, ପ୍ରତି ଗାଁ ଗାଁରେ ସବୁ ବୈଷ୍ଣବ ଭକ୍ତମାନେ ସବୁ ହେବେ, ସେମାନେ ସେଠି ଏକତ୍ରିତ ହେବେ, ଉତ୍ସବ ମହୋତ୍ସବ, ସମସ୍ତେ ଏକତ୍ରିତ ହେବେ, ସମସ୍ତଙ୍କୁ ନେଇକି ଭଗବାନ ଖୁସି ହେବେ। ଯେତେବେଳେ ଜଗାଇ ମାଧାଇକି ମହାପ୍ରଭୁ ଉଦ୍ଧାର କଲେ, ଚୈତନ୍ୟ ମହାପ୍ରଭୁ ନୃତ୍ୟ କରୁଛନ୍ତି ଶତାଧିକ ହଜାର ହଜାର ଲୋକ, ତାପରେ ଦେବତାମାନେ ସବୁ ଆସିଲେ ଆକାଶରେ ଦେଖିଲେ, ସମସ୍ତେ ଆକାଶରେ ସବୁ ବିମାନ ରଖି ଦେବତାମାନେ ଦେଖିଛନ୍ତି, ଯମରାଜ ଆସି ଦେଖି ତ ମୂର୍ଚ୍ଛା ହେଇଗଲେ, କାହିଁକି କହିଲେ ଜଗାଇ ମାଧ୍ୟ ଭଳିଆ ଏତେ ବଡ଼ ପାପି ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ, ସେମାନେ ମଦ୍ୟପାନ କଲେ, ବ୍ୟଭିଚାର ଅନାଚାର ଭ୍ରଷ୍ଟାଚାର ଦୁରାଚାର ଯେତେ ପ୍ରକାର ସବୁ ରହିଛି ସବୁ ମନ୍ଦକର୍ମ କରିଛନ୍ତି, ଲୁଟତରାଜ କରିଛନ୍ତି, ସବୁ ତ ସବୁ କାମ କରିଛନ୍ତି। କିନ୍ତୁ ଏତେ ଜଘନ୍ୟ କର୍ମ କଲେ ମଧ୍ୟ, ନିନ୍ଦିତ କର୍ମ କଲେ ମଧ୍ୟ, ସେମାନେ ଯଦି ମାତା ହେଇକି ପଡ଼ିଥିବେ ରାସ୍ତାରେ, ସେ ରାସ୍ତା ଟ୍ରାପ ପୁରା ମାନେ ସିଜ୍ ହେଇଯାଉଥିଲା, ମାନେ କେହି ଯାଉନଥିଲେ, ଯିଏ ଯିବ ତା'ର ଇଜ୍ଜତ ଗଲା, ମାଡ଼ ଖାଇବା କଥା ପକ୍କା। ଏଥିପାଇଁ ଜଗାଇ ମାଧ୍ୟ ଯେଉଁ ରାସ୍ତାରେ ମଦ ପିଇକି ଶୋଇଥିବେ, ସେ ରାସ୍ତାଟା ପୁରା ବନ୍ଦ, ଲୋକମାନେ ଅନ୍ୟ ରାସ୍ତାରେ ଯାଉଥିଲେ, ଏତେ ନଦିଆ ନଗରରେ ତାଙ୍କର ମାନେ ପ୍ରଭାବ ଏମିତି ଥିଲା। ସେଇ ଦୁଇ ଜଣ ଯେତେବେଳେ ମହାପ୍ରଭୁ ଉଦ୍ଧାର କଲେ ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରୁ, ତାଙ୍କୁ ସେମାନେ ତିଲକ ମାଳି କରିଛନ୍ତି, ଉର୍ଦ୍ଧ୍ୱରେ ନୃତ୍ୟ କରୁଛନ୍ତି, ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ନୃତ୍ୟ କରୁଛନ୍ତି, ଶତାଧିକ ସହସ୍ରାଧିକ ଭକ୍ତ ବୈଷ୍ଣବ ନୃତ୍ୟ କରୁଛନ୍ତି, ଏସବୁ ଦେଖି ବ୍ରହ୍ମଲୋକରୁ ବ୍ରହ୍ମା ବି ଆସିଗଲେ, ଶଙ୍କରଜୀ ଆସିଗଲେ, ଇନ୍ଦ୍ର ବରୁଣ ସବୁ ଆସିଛନ୍ତି, ଶେଷରେ ଯମରାଜ ବି ଆସିଛନ୍ତି, ଯମରାଜ ମୂର୍ଚ୍ଛିତ ହେଇଗଲେ, କହିଲେ ହେ ଭଗବାନ, କାହିଁକିନା ସେ ତା'ର ପଞ୍ଜିକା ଦେଖିଲେ, ଚିତ୍ରଗୁପ୍ତ ଦେଖିଲେ, ଏମାନେ ଏତେ ପାପ କରିଥିଲେ, ପ୍ରତିଦିନ ପାପ କରୁଛନ୍ତି, ଚିତ୍ରଗୁପ୍ତ ଲେଖିଲେ ତାଙ୍କ ହାତ ଥକା ହେଇଗଲା, ତାପରେ ଫାଇଲ୍ ବନ୍ଦ ହେଇଗଲେ, କାହିଁକିନା ପ୍ରତି ମୁହୂର୍ତ୍ତ ତାଙ୍କର ପାହାଡ଼ ଭଳିଆ ପାପ ସଂରଚନା କରାଯାଉଥିଲା, ପ୍ରତି ମୁହୂର୍ତ୍ତରେ ପାପ କର୍ମ କରୁଥିଲେ, ସେ ଭାବୁଥିଲେ ହେ ମହାରାଜ ଏମାନେ କ'ଣ ଆମକୁ ଦଣ୍ଡ ଦିଆଯିବ, ନର୍କରେ ଯେତେ ଦଣ୍ଡ ଅଛି ଏ ଦୁଇଟାକୁ ଦେଲେ ମଧ୍ୟ ଯଥେଷ୍ଟ ହେବନି। କିନ୍ତୁ ତାପରେ ଯମରାଜ ଦେଖିଲେ ଯେ ତାଙ୍କର ଯେତେ ସବୁ ପାପ ଲେଖା ହେଲା, ସବୁ ପାପ ଯାହା ସବୁ ସଫା ହେଇଯାଇଛି, ଧଳା ହେଇଯାଇଛି, ପେପର ପୁରା ହ୍ୱାଇଟ୍ ଧଳା ପେପର, କିଛି ଲେଖା ହେଇନି, ତା'ର ତ ସବୁ ପାପ ଉଡ଼ିଯାଇଛି, କେମିତି ଉଡ଼ିଲା, ଦେଖିବା ପାଇଁ ଆସିଲେ ଚୈତନ୍ୟ ମହାପ୍ରଭୁ କୃପା, କ'ଣ କୃପା କଲେ ନା ହରିନାମ କଲେ, ଏମାନେ ଯେଉଁ ଉର୍ଦ୍ଦଣ୍ଡ ହରିନାମ କୀର୍ତ୍ତନ କରୁଛନ୍ତି, ଏ ହରିନାମ ପ୍ରଭାବରେ ତାଙ୍କର ସବୁ ପାପ ନଷ୍ଟ ହେଇଯାଇଛି। ଏହିସବୁ ଦେଖି ଯମରାଜ ମୂର୍ଚ୍ଛିତ ହେଲେ, କହିଲେ ବା ପ୍ରଭୁ, ଏତେ ବଡ଼ କଳି ପାବନାବତାରେ ଆପଣ ଅତ୍ୟନ୍ତ ପାପ, ସବୁଠୁ ଜଘନ୍ୟ ପାପିଷ୍ଟ ଥିଲେ ଏମାନେ, ଏଇ ପାପୀମାନଙ୍କୁ ବି ଆପଣ ଉଦ୍ଧାର କରୁଛନ୍ତି, ଆଉ ଯେଉଁମାନେ ନାମ କରିବେ ବସିକି, ଯେଉଁମାନେ ଚିନ୍ତନ କରିବେ, ଯେଉଁମାନେ ଆପଣଙ୍କର ଭଜନ କରିବେ, ଏକାଦଶୀ ପାଳନ କରିବେ, ଯେଉଁମାନେ ଆପଣ ସତ୍ସଙ୍ଗ କରିବେ, ସେବା କରିବେ, ଦାନ ଏସବୁ ମଠ ମନ୍ଦିର, ଯେଉଁମାନେ ସ୍ୱସ୍ଥରେ ମନ ବୁଦ୍ଧି ପ୍ରାଣ ଇନ୍ଦ୍ରିୟ ଅର୍ଥ ଦ୍ୱାରା ସେବନ୍ମୁଖ ହୋଇକି ରହିବେ, ତାଙ୍କର କେମିତି କଲ୍ୟାଣ ନ ହେବ। ତେଣୁ ଆମମାନେ ବଡ଼ ଭାଗ୍ୟବାନ, ଏଇ 5.5 ବର୍ଷ ପୂର୍ବରୁ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ହରିନାମ ବର୍ତ୍ତମାନ ଚାଲିଛି, ଆମ ପାଇଁ ସୁଯୋଗ ମିଳିଛି, ଗୋଟେ କେନ୍ଦୁଗୁଡ଼ାରେ ଗୋଟେ ମଠ ଅଛି, ଆମର ଆଶ୍ରମ ଅଛି, ଆମର ସତୀର୍ଥମାନେ ବୈଷ୍ଣବ ଅଛନ୍ତି, ଏଇ ଗାଁରେ ବି ବହୁତ ଗୁରୁ ଭାଇ ଆମର ଅଛନ୍ତି, ସମସ୍ତେ ମୋର ଅନୁରୋଧ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଦେଖିବେ ଏକତା ହିଁ ବଳ କୁହାଗଲା। ଏଥିରେ କ'ଣ ହେଇଛି, ଯିଏ କରିବ ସେ ହିଁ ପାଇବ, ଆମେ ଯଦି ଭଜନ କରିବା, ଆମେ ଯଦି ଧର୍ମ ପଥକୁ ଯିବା, ଆମର ହିଁ କଲ୍ୟାଣ ହେବ, ତା'ର ପ୍ରଭାବଟା ଆମ ପରିବାର ଉପରେ ପଡ଼ିବ, ଆମ ସମାଜ, ଆମ ଗାଁ, ଆମ ସାହି, ଆମ ରାଷ୍ଟ୍ର ସଭ୍ୟତା ଉପରେ ପଡ଼େ। ଏଥିପାଇଁ ଏ ମାର୍ଗ କୌଣସି କପୋଳକଳ୍ପିତ ମାର୍ଗ ନାହିଁ,
ଏ ମାର୍ଗ ହେଉଛି ଭଗବାନଙ୍କ ଦ୍ୱାରା ପ୍ରଣୀତ ମାର୍ଗ, ଏ କୌଣସି ମଣିଷ ତିଆରି କରିନାହାନ୍ତି ବା କେଉଁ ବିଦେଶରୁ କିଏ ଗୋଟେ ଆସି ଆମକୁ ଗୋଟେ ପ୍ରଚାର କରିନି, ଆମରି ବୈଦିକ ମୁନି ଋଷିମାନେ ତିଆରି କରିଛନ୍ତି। ଆମରି ଠାକୁରଜୀ କୃଷ୍ଣ ଭଗବାନ, ରାମ ଭଗବାନ, ବିଷ୍ଣୁ ଭଗବାନ, ଆମରି ଠାକୁର ଏ ଧର୍ମ ତିଆରି କରିଛନ୍ତି। ଆମରି ଧର୍ମ, ଆମରି ଶାସ୍ତ୍ର, ଆମରି ବେଦ, ଆମରି ପଥ ଆମେ ତାକୁ ଗ୍ରହଣ କରୁନେ, ଗ୍ରହଣ କଲେ ମଧ୍ୟ ତାକୁ ଠିକ୍ ଠିକ୍ ଭାବରେ ପାଳନ କରୁନେ, ଏ ଆମର ଦୁର୍ଭାଗ୍ୟ ନା। କେତେଟା ହେଲା ଆଉ କହୁଥିଲେ କହୁଥିବା ବେଶୀ କହିଲେ କହିଲେ ମହାରାଜ କୁଆଡ଼େ ଲେଖା ଗାଳି କରି ଗଲେ କହିବା କ'ଣ କରିବା, କହିବାକୁ ବାଧ୍ୟ। ଆମେ ଯଦି ନ କହିବା କହିବେ କିଏ, ଆମର ଅଧିକାର ଅଛି କହୁଛେ। ତେଣୁ ସମସ୍ତେ ଚାଲନ୍ତୁ, କୌଣସି ମାନ ଅଭିମାନ ରଖନ୍ତୁନି। ଏଇଠି କୌଣସି ବେପାର କରିବା ପାଇଁ ସାଧୁମାନେ ଆସିନାହାନ୍ତି, ବା ଆମେ କୌଣସି ଭୋଟ ଯେମିତି ନେତାମାନେ ଆସନ୍ତି ଭୋଟ ମାଗନ୍ତି କହି କହି ଆମେ ଯାଉଛୁ ଭାଇ, ଏସବୁ ଆମେ କିଛି କହୁନୁ। ଭୋଟ ପାଇବା ପାଇଁ ଆସିନୁ ଆମେ 5 ବର୍ଷ ପାଇଁ, ଆମେ ଆସୁଛୁ ଜୀବନର ମଣିଷ ଜୀବନର ଯେ ଦୁଃଖ ରହିଛି ମୃତ୍ୟୁ ପର୍ଯ୍ୟନ୍ତ, ଏ ସବୁ ଦୁଃଖରୁ ଦୂର କେମିତି ଠିକ୍ ପଥ ଦେଖାଇବା ପାଇଁ, ଏ ହେଉଛି ଆମର ମାର୍ଗ। ଇଏ ଆମର କୌଣସି ଗୋଷ୍ଠୀ ବୃଦ୍ଧି କରିବା ପାଇଁ ଆମେ ଚାହୁଁନେ, ମେମ୍ବର ବୃଦ୍ଧି କରିବା ପାଇଁ। ଆମର ଯେଉଁଟା ଅନୁଭବ କରୁଛେ ଗୁରୁବର୍ଗ ନିର୍ଦ୍ଦେ, ସେଇଟା ଆମେମାନେ କରୁଛେ। ତେଣୁ ସମସ୍ତେ ପରସ୍ପର ମିଳିତ ହେଇକି ଭାଇଚାରା ସୃଷ୍ଟି କରିବା। ମୋଦିଜୀ କହିଲେ, ବସୁଦେବ କୁଟୁମ୍ବକମ୍ ଯେଉଁ କହିଛନ୍ତି ଆମ ସରକାର ବି, ଆମେ ସମସ୍ତେ ସେହି ପ୍ରକାର ସମସ୍ତେ ଭଗବାନଙ୍କର ସନ୍ତାନ, ଆମେ ସମସ୍ତେ ଗୋଟେ ବିଶ୍ୱ, ଗୋଟେ ପରିବାର, ଗୋଟେ ଲକ୍ଷ୍ୟ ଯେଉଁ କହିଛନ୍ତି, ନାରା ଦେଇଛନ୍ତି, ଆମେ ସେହି ପ୍ରକାର ଆମେ ସମସ୍ତେ ଗୋଟେ। ଆମ ବାପା ମାଆ ସବୁ ଅଲଗା ଅଲଗା ହେଇପାରନ୍ତି, କିନ୍ତୁ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ଆମ ଭିତରେ ଠାକୁରଜୀ ଅଛନ୍ତି, ଆମେ ବି ଧର୍ମ କରିପାରିବା, ଆମେ ବି ନାମ କରିପାରିବା, ଆମେ ବି ଏକାଦଶୀ କରିପାରିବା, ଆମେ ବି ସେସବୁ କରିପାରିବା। ଏଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣ କୌଣସି ନିୟମ ରଖିନାହାନ୍ତି, ସମସ୍ତେ କରିପାରିବା। ଏତେ ସୁନ୍ଦର ସୁଲଭ ବ୍ୟବସ୍ଥା ମହାପୁର କରିଛନ୍ତି, ତାକୁ ଯଦି ଆମେ ପାଳନ ନ କରିବା, ଖାଲି ଝଗଡ଼ା ଝାଟି ହେବା, ଟିକେ ଟିକେ ମାନ ଅଭିମାନରେ ସବୁ ଏପଟେ ଚାଲିଛି। କୁହାଯାଇଛି ବୈଷ୍ଣବ ଦୀକ୍ଷା ପ୍ରଣତି କରିବ ହୃଦୟର ବନ୍ଧୁ ଜାନି, ଯେଉଁମାନେ ତିଲକ ମାଳି ଧାରଣ କରୁଛନ୍ତି ତାକୁ ବୈଷ୍ଣବ କହିଗଲା। ସେମାନେ ଯଦି ଆଉ ଗୋଟେ ତିଲକ ମାଳିକି ଦେଖିବେ ବୋଲେ ସେମାନେ ହୃଦୟର ବନ୍ଧୁ ହେଲେ ପ୍ରଣାମ କରିବେ। ବର୍ତ୍ତମାନ ଦେଖାଯାଉଛି ଦେଖିଲେ ସେଆଡ଼େ ବୁଲି ପଡ଼ୁଛନ୍ତି, ଇଆଡ଼େ ବୁଲି ପଡ଼ୁଛନ୍ତି, ଇଏ କି ବୈଷ୍ଣବର ଭାଇ, ଏମିତି ନୁହେଁ। ଯେଉଁମାନେ ଏ ପଥକୁ ଆସିଛନ୍ତି, ତିଲକ ମାଳି ଧାରଣ କରିଛନ୍ତି, ସେମାନେ ଏହି ପ୍ରକାର ତିଲକ ମାଳି ଯଦି ଆଗକୁ ଦେଖିବେ ଦୂରରୁ, ହୃଦୟର ବନ୍ଧୁ ହେଲେ ଆମେ ତାଙ୍କୁ ପ୍ରଣାମ କରିବା ଦରକାର। କିନ୍ତୁ ବର୍ତ୍ତମାନ ତ ସମୟ ପରିବର୍ତ୍ତନ ପୁରା, ଦେଖିଲା ମାତ୍ରେ ମନେ ପଡ଼ିଯାଏ ସେ ମୋତେ ଏମିତି କହିଥିଲା, ପୁରା ରିଭାଇଜ୍ ହେଇଯାଏ ତା ମନ ଭିତରେ, ସବୁ ପୁରୁଣା ସ୍ତୁତି ଆସିଯାଏ, ମୋତେ ଗାଳି କରିଥିଲା, ସେମିତି ନାହିଁ। ହୃଦୟର ବନ୍ଧୁ କୁହାଲା, ବାସ୍ତବରେ ଆମର ବନ୍ଧୁ ଏଇମାନେ ବନ୍ଧୁ, ତବ ନିଜ ଜନ ପରମ ବାନ୍ଧବ ସଂସାର କାରାଗାରେ। ଏ ସଂସାର ଯଦି କାରାଗାର, ଏ କାରାଗାରରେ ବନ୍ଧୁ ହେଉଛନ୍ତି କେବଳ ଭଗବାନଙ୍କର ନିଜ ଜନ, ଭଗବାନଙ୍କ ନିଜ ଜନ ହେଉଛନ୍ତି ବୈଷ୍ଣବମାନେ ନିଜ ଜନ, ସେମାନେ ଆମର ବନ୍ଧୁ ହେବେ। ସେମାନେ ଆମକୁ ଠିକ୍ କଥା କହିବେ, ସତ୍ କଥା କହିବେ, ଅସତ୍ ପଥରେ ଆମକୁ ଦୂର କରିବେ। କଥା କଡ଼କ ଲାଗିପାରେ ଶୁଣିବା ପାଇଁ, ମିଠା ଲାଗିବନି, କିନ୍ତୁ ତାକୁ ଶୁଣିଲେ ଆମର ଆନନ୍ଦ ହେବ। ପାଞ୍ଚ ଗଳ୍ପ ତୋର ସେ ଫାସିନ୍ଦେ ପତିତ ଆନନ୍ଦ ପାଉନି ବୈଷ୍ଣବ ମନ।